ଏହି ବିଷୟକୁ କ'ଣ ପାଇଁ ପଢ଼ିବା? ପିଲାମାନେ ଆମେ ଗୋଟେ ଜିନିଷ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ସେଇ ବିଷୟଟା ପଢ଼ିବା କ'ଣ ପାଇଁ? ଆମର ନିତିଦିନିଆ ଜୀବନରେ ସେଇଟା କେତେବେଳେ କାମରେ ଆସିବ। ତ ଦେଖ, ଆମେ ଜାଣୁ ଯେ ସଂଖ୍ୟାଗୁଡ଼ିକ ଆମକୁ ବାସ୍ତବ ଜୀବନରେ ବିଭିନ୍ନ ଜିନିଷର ମାପ ଏବଂ ତୁଳନା କରିବାରେ ସାହାଯ୍ୟ କରିଥାଏ। ପିଲାମାନେ ଯେତେବେଳେ ଆମେ ଦୋକାନକୁ ଯାଉ କିମ୍ବା ବସ୍‌ରେ ଯିବା ଆସିବା କରୁ, ଆମେ ପଇସା ପତ୍ରର ହିସାବ କରିଥାଉ ନା? କିମ୍ବା ଘରେ ମଧ୍ୟ ଆମେ ମାଆଙ୍କୁ କହୁ, "ମା ପାଣି ଗ୍ଲାସେ ଦେଲ, ମୋତେ 2ଟା ରୁଟି ଦେଲ।" ଆମେ ଯେତେବେଳେ ଏମିତି କହୁ, ଆମେ ସଂଖ୍ୟାଗୁଡ଼ିକର ବ୍ୟବହାର କରୁ। ସେହିପରି ଆମେ ଭଗ୍ନ ସଂଖ୍ୟା ମଧ୍ୟ ଜାଣିଛୁ। ଆଉ ଭଗ୍ନ ସଂଖ୍ୟାର ଠିକ୍ ଯଦି ଆଗକୁ ଆମେ ଟିକେ ବଢ଼ିବା, ତେବେ ଦଶମିକ ସଂଖ୍ୟାକୁ ପାଇବା ଏବଂ ଦଶମିକ ସଂଖ୍ୟା ମଧ୍ୟରେ ଦଶାଂଶ କ'ଣ, ଶତାଂଶ କ'ଣ ସେଗୁଡ଼ା ଆମେ ଜାଣିବା। ଯେତେବେଳେ କୌଣସି ଜିନିଷର ସଠିକ୍ ମାପ ଆବଶ୍ୟକ ହୁଏ, ସେତେବେଳେ ଆମେ ମାପର କ୍ଷୁଦ୍ରତମ ଏକକଗୁଡ଼ିକୁ ବ୍ୟବହାର କରିପାରିବା। ଯେମିତିକି ପିଲେ, ମନେକର ମୁଁ ତୁମକୁ କହିବି, ଏଇଠି ଗୋଟେ ମୁଁ କାର୍ଡ଼ବୋର୍ଡ଼ ରଖିଦେଇଛି ବା କାଠ ରଖିଦେଇଛି। ମୁଁ କହିବି ତୁମେ ଏଇଟାକୁ ମାପିକି ମୋତେ କୁହ, ଏଇ କାଠଟିର ଦୈର୍ଘ୍ୟ କେତେ? ଗୋଟେ ପିଲା କ'ଣ କରିଲା? ମାପିଲା। କେତେ ହେଲା? ନା 20 ସେଣ୍ଟିମିଟରରୁ ଅଧିକା ହେଲା, କିନ୍ତୁ 21 ସେଣ୍ଟିମିଟରରୁ କମ୍ ହେଲା। ତେବେ ସଠିକ୍ ମାପ କେତେ? ତୁମେ 20 ସେଣ୍ଟିମିଟର କହିବ ନା 21 ସେଣ୍ଟିମିଟର କହିବ? ତୁମେ ସେଇଠି କହିବ ପ୍ରକୃତ ମାପ ବା ସଠିକ୍ ମାପ। ଏବଂ ସେଇ ସଠିକ୍ ମାପଟି ଆମେ କହିବା ପାଇଁ ଦଶମିକ ସଂଖ୍ୟା ବ୍ୟବହାର କରୁ ବା ଦଶମିକ ଚିହ୍ନ ବ୍ୟବହାର କରୁ। କେମିତି ପିଲେ? ତୁମେମାନେ କହିବ ନା 20.34 ବା 20.3 ସେଣ୍ଟିମିଟର। ଏଇ ଯେଉଁ ବ୍ୟବହାର କଲେ, ଏଇ ବିନ୍ଦୁକୁ କ'ଣ କହୁଛେ ଆମେ? ଦଶମିକ ବିନ୍ଦୁ ବୋଲି କହୁଛେ। ବୁଝିପାରିଲ ନା ପିଲେ? ଆମେ କ'ଣ ପାଇଁ ପଢ଼ିବା? ନା କୌଣସି ଜିନିଷର ସଠିକ୍ ମାପ ଜାଣିବା ପାଇଁ ବା ସଠିକ୍ ମାପଟି ପରିପ୍ରକାଶ କରିବା ପାଇଁ ଆମେ ଦଶମିକ ବିନ୍ଦୁର ବ୍ୟବହାର କରୁ। ବୁଝିହେଲା? ନେକ୍ସଟ ଦେଖ ପିଲେ, ଏଇଟା ପ୍ରକୃତରେ ଆମେ ପରେ ଟିକେ ପରେ ଆମେ ବିସ୍ତୃତ ଉପାୟରେ ପଢ଼ିବା। ଜଷ୍ଟ ଟିକେ ଜାଣିବା ପାଇଁ ମୁଁ ଏଇଟା କହିଦେଉଛି, ଯେମିତିକି ତୁମକୁ ଆଗକୁ ବୁଝିବା ପାଇଁ ସହଜ ହେବ। ପିଲାମାନେ, ତୁମେ ଜାଣିଛ ନା ଏଇଟା ଦଶମିକ ବିନ୍ଦୁ କୁହାଯାଏ। ଦଶମିକ ବିନ୍ଦୁର ଠିକ୍ ଡାହାଣରେ ଥିବା ସ୍ଥାନକୁ ଦଶାଂଶ କୁହାଯାଏ। ଦଶାଂଶର ଠିକ୍ ଡାହାଣରେ ଥିବା ସ୍ଥାନକୁ ଶତାଂଶ କୁହାଯାଏ ଏବଂ ଶତାଂଶର ଠିକ୍ ଡାହାଣରେ ଥିବା ସ୍ଥାନକୁ ସହସ୍ରାଂଶ ବୋଲି କୁହାଯାଏ। ଦଶାଂଶର ମୂଲ୍ୟ କେତେ ପିଲେ? 1/10। ଶତାଂଶର ମୂଲ୍ୟ 1/100 ଏବଂ ସହସ୍ରାଂଶର ମୂଲ୍ୟ 1/1000 ବା 1/1000। ସେହିପରି ପିଲେ, ଦଶମିକ ବିନ୍ଦୁର ଠିକ୍ ବାମକୁ ଏକକ ସ୍ଥାନ ଅଛି। ଏକକ ସ୍ଥାନର ଠିକ୍ ବାମକୁ ଅଛି ଦଶକ, ତାପରେ ଅଛି ଶତକ ଏବଂ ତାପରେ ଅଛି ସହସ୍ର ବା ହଜାର। ତାପରେ ଦେଖିବା, ଭାରତୀୟ ସ୍ଥାନୀୟମାନ ପଦ୍ଧତିକୁ ଦଶମିକ ବିନ୍ଦୁ ପରେ ଆହୁରି ସମ୍ପ୍ରସାରିତ କରିଛୁ ଆମେ। ମାନେ ଆହୁରି ସର୍ଟକଟ୍ କରିଛୁ, ଆହୁରି ଆମେ ସିମ୍ପଲ ବନେଇଛୁ। ଆଉ କ'ଣ ଦେଖିଛୁ ନା, ଏଠି ପିଲେ ଦେଇଛି ଦେଖ 10 ଦଶାଂଶ। ପିଲାମାନେ, ଆମେ ଟିକେ ଆଗରୁ ପଢ଼ିଲେ ନା ଦଶାଂଶ କହିଲେ କେତେ? ନା 1/10। ମୁଁ ଯଦି 10 ଦଶାଂଶ କହିବି 10/10, ତ 10/10 ଯଦି କଟିଯିବ ନା ପିଲେ? 10/10 କଟିଗଲେ କେତେ ହେଉଛି? 1 ବାହାରୁଛି। ତେଣୁ ତାକୁ ଆମେ 1 ଏକକ କହିପାରିବା ବା 1 ଏକକ କହିପାରିବା। ସେଇଭଳିଆ ପିଲେ, ଶତାଂଶ କହିଲେ କେତେ? ନା ଶତାଂଶ କହିଲେ ସାର୍ 1/100। ଟିକେ ଆଗରୁ ଆପଣ କହିଲେ ପରା। ତେବେ 10 ଶତାଂଶ ଯେ କେତେ ହେବ? ଆମେ ଉପରେ କେତେ ଲେଖିବା? ଉପରେ ପିଲେ ଲେଖିବା 10 ଲେଖିବା। ତେବେ ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିଗଲେ କେତେ ଆସୁଛି? 1/10। ଆଉ 1/10କୁ ଆମେ କ'ଣ କହୁ? ଏକ ଦଶମାଂଶ ବା ଏକ ଦଶାଂଶ ବୋଲି କହୁ। ସେହିପରି ପିଲେ, 10 ସହସ୍ରାଂଶ ଲେଖା ହେଇଛି। ସହସ୍ରାଂଶ ମାନେ କେତେ? 1/1000 ବା 1/1000। ତାପରେ ଉପରେ ଲେଖିବା ଆମେ 10। ଏଇଠୁ ଗୋଟେ ଶୂନ କଟିଗଲେ କେତେ ଆସୁଛି? 1/100। ଆଉ 1/100କୁ ଆମେ ପଢ଼ିଛୁ ଟିକେ ଆଗରୁ, କେତେ କହୁ? 1 ଶତାଂଶ ବା 1 ଶତାଂଶ ବୋଲି ଆମେ କହୁ। ଠିକ୍ ନା ନାଇଁ ପିଲେ? ତାପରେ ଦେଖ, ଏକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଅଂଶକୁ ତାର ଭଗ୍ନାଂଶ ଅଂଶରୁ ଅଲଗା କରିବା ପାଇଁ ଭାରତୀୟ ସ୍ଥାନୀୟମାନ ପଦ୍ଧତିରେ ଦଶମିକ ବିନ୍ଦୁ ବ୍ୟବହାର କରାଯାଏ। ଯେମିତିକି ପିଲେ, ମୁଁ ତୁମକୁ କହିଥିଲି ଟିକେ ଆଗରୁ, ମନେକର ଏଇଟା କାଠଟା ଦେଇଥିଲି, ତୁମେ ଯେତେବେଳେ ମାପିଲ ଆସିଲା କେତେ ପିଲେ? 20.3 ଆସିଲା। ଏଇଟା ହେଉଛି ମୋର ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ 20 କହୁଛେ। ତାପରେ 20 ଯେଉଁଟାକି ଆମର ପୂର୍ଣ୍ଣ ସଂଖ୍ୟା ଏବଂ ତାର ଅଂଶ, ବାକି ଯେଉଁ ଅଂଶଟା ରହିଲା, ତାକୁ ଆମେ ଏଇ ଦଶମିକ ବିନ୍ଦୁ ଦ୍ୱାରା ସେପାରେଟ୍ କରୁ ବା ଅଲଗା କରୁ। ବୁଝିହେଲା ନା? ତାପରେ ଦେଖିବା ପିଲେ, ଅଧିକ ସଠିକ୍ ମାପ ପାଇବା ପାଇଁ
ଆମେ ଗୋଟିଏ ଏକକକୁ କ୍ଷୁଦ୍ର ଅଂଶରେ ବିଭକ୍ତ କରିପାରିବା। ଯେମିତିକି ମୁଁ କହିପାରିବି 1 ସେଣ୍ଟିମିଟର ଯେ 10 ମିଲିମିଟର, କିମ୍ବା ପିଲେ ମୁଁ ଜାଣିଛି ନା 1 ମିଟର ହେଉଛି କେତେ? 100 ସେଣ୍ଟିମିଟର। ଠିକ୍ ନା ପିଲେ? 1 ମିଟର ହେଉଛି 100 ସେଣ୍ଟିମିଟର। ତ ମୁଁ ଲେଖିପାରିବି କି 100 ସେଣ୍ଟିମିଟର ହେଉଛି 1 ମିଟର। ଠିକ୍ ନା ନାହିଁ ପିଲେ? ତେବେ 1 ସେଣ୍ଟିମିଟର କେତେ ହେବ? ମୁଁ ଆହୁରି କ୍ଷୁଦ୍ର ଆକାରର ପିଲେ ପରିଣତ କରୁଛି। ତ ଯଦି ମୁଁ 1 ସେଣ୍ଟିମିଟର ବାହାର କରିବି, ଏଇ 100 ଯେଉଁ ଲେଖା ହେଇଛି ଏଇଟା ଏଇ ତଳକୁ ପଳେଇ ଆସିବ, 1/100 ମିଟର ହେଇଯିବ। ତେଣୁ ମୁଁ ଲେଖିଦେଲି ଏଠି 1 ସେଣ୍ଟିମିଟର ହେଉଛି 1 ବିଭକ୍ତ 100 ମିଟର। କିମ୍ବା ମୁଁ ଯଦି ଓଜନକୁ ନେଇ ଦେଖିବି, ମୁଁ ଜାଣିଛି ନା ପିଲେ 1 କିଲୋଗ୍ରାମ ହେଉଛି ବା 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ, ବା 1 କିଲୋଗ୍ରାମ ଇକ୍ୱାଲ୍ ଟୁ 1000 ଗ୍ରାମ। ମୁଁ ଯଦି ଏଠି 1 ଗ୍ରାମର ମୂଲ୍ୟ ବାହାରେଇବି, ତ ଏଇ ଯେଉଁ 1000 ଅଛି ସେଇଟା ୟାର ତଳକୁ ପଳେଇବ, 1/1000 କିଲୋଗ୍ରାମ। ତେଣୁ ମୁଁ ଏଇଠି ଲେଖିଦେଲି 1 ଗ୍ରାମ ସମାନ 1 ବିଭକ୍ତ 1000 କିଲୋଗ୍ରାମ। ସେହିପରି ପିଲେ ମୁଁ ଯଦି ଟଙ୍କା ପଇସାର ପରିବର୍ତ୍ତନ କରିବି, ମୁଁ ଜାଣିଛି 1 ଟଙ୍କା ଯେ 100 ପଇସା। ଯଦି ମୁଁ ଏଇଠି କାଢ଼ିବି 1 ପଇସା ଯେ କେତେ ଟଙ୍କା? ନା 1/100 ଟଙ୍କା। ଏଇଟା ପିଲେ ତଳକୁ ପଳେଇବ। ଠିକ୍ ନା? ବୁଝିପାରୁଛ ତ? ହଉ, ନେକ୍ସଟ ଆମେ ପଢ଼ିବା ଦଶାଂଶ। ମୁଁ କହିଥିଲି ନା ପିଲେ ବିସ୍ତୃତ ଆକାରରେ ବୁଝେଇବି। ଦେଖ, ଦଶାଂଶ କାହାକୁ କହିବା? କୌଣସି ବସ୍ତୁର ସମାନ 10 ଭାଗରୁ 1 ଭାଗକୁ ଦଶାଂଶ କୁହାଯାଏ। ଯେମିତିକି ପିଲେ 1/10 ପ୍ଲସ୍ 1/10 ପ୍ଲସ୍ 1/10, ଏମିତି ଯଦି ମୁଁ 10 ଥର ଯୋଗ କରିବି, କେତେ ଥର? 10 ଥର ଯୋଗ କରିବି, ତେବେ କେତେ ପାଇବି? 10/10 ନା? ଠିକ୍ ନା ପିଲେ? ତେଣୁ କରି କହିଛି କୌଣସି ବସ୍ତୁର ସମାନ 10 ଭାଗରୁ 1 ଭାଗ, ସମାନ 10 ଭାଗରୁ 1 ଭାଗ ଯଦି ମୁଁ କହିବି, ତାକୁ ଦଶାଂଶ କହିବି। ତେଣୁ ଦଶାଂଶକୁ କ'ଣ ଲେଖାଯାଏ? 1/10 ବୋଲି ଲେଖାଯାଏ। ଏବଂ ଭଗ୍ନାଂଶ, ଏକକ ଏବଂ ସେଗୁଡ଼ିକ ପଢ଼ିବାର ପ୍ରଣାଳୀ କେମିତି ପିଲେ ଦେଖ। ମନେକର ପିଲେ ମୁଁ ଲେଖୁଛି 2/1 ବିଭକ୍ତ 10। ଏଇଟାକୁ ଆମେ ଏମିତି ପଢ଼ୁନା ପିଲେ, 2/1 ବିଭକ୍ତ 10। ତ ତାକୁ ଆମେ ପଢ଼ିବା 2/1 ଓ 1 ଦଶାଂଶ। 2/1 ଓ 1 ଦଶାଂଶ। ସେହିପରି ପିଲେ ଯଦି 3/4 ବିଭକ୍ତ 10 ଅଛି, ତାକୁ କେମିତି ପଢ଼ିବା? 3/1 ଓ 4 ଦଶାଂଶ। ବୁଝିପାରୁଛ ନା ପିଲେ କେମିତି ପଢ଼ିବା? 3/1 ଓ 4 ଦଶାଂଶ। ସେହିପରି ଯଦି ଆମେ ଦେଖିବା ଶତାଂଶକୁ ଦେଖିବା, କୌଣସି ବସ୍ତୁର ସମାନ 100 ଭାଗରୁ 1 ଭାଗକୁ ଶତାଂଶ କୁହାଯିବ। ତେବେ ଶତାଂଶକୁ କେତେ ଲେଖିବା? 1/100 ଲେଖିବା। ଦଶାଂଶକୁ ପିଲେ କେତେ ଲେଖୁଥିଲେ? 1/10 ଲେଖୁଥିଲେ। ଶତାଂଶ ବେଳକୁ ଆଉ ଗୋଟେ ଶୂନ ବଢ଼େଇ ଦେବା। ସେମିତି ସହସ୍ରାଂଶ ବେଳକୁ ଆଉ ଗୋଟେ ଶୂନ ବଢ଼ିଯିବ। ବୁଝିଗଲା? ଭଗ୍ନାଂଶ, ଏକକ ଓ ସେଗୁଡ଼ିକ ପଢ଼ିବାର ପ୍ରଣାଳୀ ଆମେ ପଢ଼ିବା କେମିତି? ମନେକର ଲେଖା ହେଇଛି ପିଲେ 2/3 ବିଭକ୍ତ 100। ତାକୁ କେମିତି ପଢ଼ିବା? 2/1 ଓ 3 ଶତାଂଶ। ଠିକ୍ ନା ନାହିଁ ପିଲେ? 2/1 ଓ 3 ଶତାଂଶ। ପିଲେ ଯଦି ଏମିତି ଲେଖା ହେଇଥିବ 2, 3/10, 4/100, କେମିତି ପଢ଼ିବା? ନା ମୁଁ ପଢ଼ିବି 2/1 3 ଦଶାଂଶ ଓ କେତେ ପିଲେ? 4 ଶତାଂଶ। ବୁଝିପାରୁଛ ନା ପିଲେ? ସେହିପରି ଆମେ ଦେଖିବା କ'ଣ? ସହସ୍ରାଂଶ। କୌଣସି ବସ୍ତୁର ସମାନ 100 ଭାଗରୁ 1 ଭାଗକୁ ସହସ୍ରାଂଶ କୁହାଯାଏ ଏବଂ ତାକୁ କେମିତି ପ୍ରକାଶ କରାଯାଏ? 1/1000 ବା 1 ବିଭକ୍ତ 1000। ସେହିପରି ପିଲେ ଭଗ୍ନାଂଶର ଏକକ ଗୁଡ଼ିକ ମଧ୍ୟ ଆମେ ପଢ଼ିପାରିବା କେମିତି? ମନେକର ଲେଖା ହେଇଛି 2, ଏପଟେ ଲେଖା ହେଇଛି 3 ବିଭକ୍ତ 1000। କେତେ ପଢ଼ିବା ପିଲେ? 2/1 ଓ 3 ସହସ୍ରାଂଶ। 3 ସହସ୍ରାଂଶ। ବୁଝିପାରୁଛ ନା ପିଲେ? ତାପରେ ଦେଖ ପିଲେ, ଆମେ ଭଗ୍ନାଂଶରୁ ଦଶମିକ କେମିତି ପରିଣତ କରିବା। ମନେକର ପିଲେ ଭଗ୍ନାଂଶର ଦଶମିକ ପରିଣତ କରିବା ପାଇଁ 2 ପ୍ରକାର ପ୍ରଶ୍ନ ଆସିବ। କେମିତି? ପ୍ରଥମେ ହର କେତେ ଥିବ? 10 କିମ୍ବା 100 କିମ୍ବା 1000 ଏମିତି ଥିବ। ଦ୍ୱିତୀୟରେ ହର କେତେ ଥିବ? ଅଲଗା ଥିବ, ଯେମିତିକି 2 ଥିବ, 3 ଥିବ, 4 ଥିବ, 50 ଥିବ, 60 ଥିବ, ଏଇଭଳିଆ ସଂଖ୍ୟା ଥିବ। ତ 2ଟା ଅଲଗା ଅଲଗା ଉପାୟରେ ହୁଏ ପିଲେ। କେମିତି ଦେଖ, ଯଦି ହର
10 100 1000 ଥିବ, ମନେକର ପିଲେ ଏକ୍ଜାମ୍ପଲ୍ ଦେଇଛି 2 ବିଭକ୍ତ 10। ଆମେ କ'ଣ କରିବା, ଉପରେ ପିଲେ ଯାହା ଲେଖା ହେଇଥିବ ସେମିତି ଲେଖିଦେବ 2। ତାପରେ ଦେଖିବ ତଳେ 1ରେ କେତୋଟି ଶୂନ ଅଛି, କେତୋଟି ଶୂନ ଅଛି, ଗୋଟିଏ। ତ ଆମେ ଏମିତି ଜାଗାରେ ଦଶମିକ ସ୍ଥାନଟା ବସେଇବା ବା ଦଶମିକ ବିନ୍ଦୁଟି ମୁଁ ବସେଇବି ଯେମିତିକି ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହୁଥିବ, ଗୋଟିଏ ଶୂନ ଗୋଟିଏ ସଂଖ୍ୟା। ତେଣୁ ମୁଁ ଏଇଠି ବସେଇବି। ତେଣୁକରି ଦେଖ ପିଲେ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହୁଛି 2। ସେମିତି ଯଦି ଦେଇଥିବ 237 ବିଭକ୍ତ 1000 ପିଲେ ଦେଇଛି, ତ କେତେ ଲେଖିବି ମୁଁ ଏଇଟା? ମୁଁ କ'ଣ କହିଲି, ଉପରେ ଯାହା ଲେଖା ହେଇଥିବ ଏଇଠି ଲେଖିଦେବି। 237 ଲେଖା ହେଇଛି, ମୁଁ ବି 237 ଲେଖିଦେଲି। ତାପରେ ଦେଖିବି 1ରେ କେତୋଟି ଶୂନ ଅଛି, କେତୋଟି ଶୂନ ଅଛି ପିଲେ? 3ଟି ଶୂନ ଅଛି। ତେଣୁ ଦଶମିକ ବିନ୍ଦୁଟି ଏମିତି ସ୍ଥାନରେ ପକାଇବି ଯେମିତି ଦଶମିକ ବିନ୍ଦୁ ପରେ 3ଟି ସଂଖ୍ୟା ରହୁଥିବ, 1 2 3। ତେଣୁ ଦଶମିକ ବିନ୍ଦୁଟି ମୁଁ ଏଇଠି ପକାଇବି, ତାକୁ ପଢ଼ିବି 0. ଏପଟେ କିଛି ନାହିଁ ମାନେ ମୁଁ 0 ଦେଇପାରିବି, 0.237। ବୁଝିଗଲା ପିଲେ? ମନେ ରଖ ପିଲେ, ଏଇଟା ଗୋଟିଏ 0.237 ଆମେ ପଢ଼ିପାରିବା ନାହିଁ। ସବୁବେଳେ ଦଶମିକର ପର ସଂଖ୍ୟା ଗୁଡ଼ାକୁ ଆମେ ଗୋଟିଏ ଗୋଟିଏ କରି ପଢ଼ୁ, 0.237। ବୁଝିଗଲା? ସେମିତି ମୁଁ ଯଦି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି ପିଲେ, ଦେଖ ମନେକର ଅଛି 3/100। କେତେ ଅଛି? 3/100 ଇକ୍ୱାଲ୍ ଟୁ, ମୁଁ କ'ଣ କହିଥିଲି, ଉପରେ ଯାହା ଥିବ ତାହା ଲେଖିଦେବି। 3 ଥିଲା, ମୁଁ 3 ଲେଖିଦେଲି। ଏବେ ଦେଖିବି 1ରେ କେତୋଟି ଶୂନ ଅଛି, ନା ସାର୍ 1ରେ 2ଟା ଶୂନ ଅଛି। ଏଇଠୁ ଯଦି ମୁଁ ଗଣିବି 1 2, ଏଇଠି ତ ସାର୍ ସଂଖ୍ୟା ନାହିଁ, ତେବେ କ'ଣ କରିବା ନା ଏଇଠି ମୁଁ 0 ବସେଇବି। 2ଟା ସଂଖ୍ୟା ହେଇଗଲା। ଏବେ ଏଇଠି ମୁଁ ଦଶମିକ ଚିହ୍ନ ଦେଇଦେବି, ଏପଟେ କିଛି ନାହିଁ ମାନେ ମୁଁ 0 ଲେଖିପାରିବି। ତେଣୁ 3 ବିଭକ୍ତ 100ଟା 0.03 ବୋଲି ମଧ୍ୟ ମୁଁ ଲେଖିପାରିବି। ବୁଝିଗଲା ନା ପିଲେ? ଏବେ ଦେଖିବା ହର ଯଦି 10 100 1000 ଛଡ଼ା ଅଲଗା କିଛି ଥିବ, ଯେମିତି ହର ଏଠି କେତେ ଅଛି ପିଲେ? 2। ମନେକର ଅଛି 3/2 ବା 3 ବିଭକ୍ତ 2, ତାକୁ ମୁଁ ଦଶମିକରେ ପରିଣତ କରିବି। କ'ଣ କରିବି? ଏଇ ଯେଉଁ ଲେଖା ହେଇଛି 2, ତାକୁ ମୁଁ 10 କିମ୍ବା 100 କିମ୍ବା 1000ରେ ପରିଣତ କରିବି। ଯେମିତି 2ରେ କେତେ ଗୁଣନ କଲେ 10 କିମ୍ବା 100 କିମ୍ବା 1000 ହେଉଥିବ, ନା ସାର୍ 2ରେ 5 ଗୁଣନ କରିଲେ ଆମେ 10କୁ ପାଇବା। ଠିକ୍ ନା ପିଲେ? ତଳେ ମୁଁ ଯେତେ ଗୁଣନ କରିବି ଉପରେ ମଧ୍ୟ ସେତିକି ଗୁଣନ କରିବି। 3 ଗୁଣନ 5 କେତେ ହେଇଗଲା? 15। ଏଇଟାକୁ ତ ଆମେ କରିପାରିବା ନା, ଯାହା ଲେଖା ହେଇଛି ଲେଖିଦେବା। 1 ପରେ କେତୋଟି ଶୂନ ଅଛି? ଗୋଟିଏ। ତେଣୁ ଏଇଠି ଦଶମିକ ବିନ୍ଦୁ ରହିବ। ବୁଝିଗଲା ନା ପିଲେ? ସେମିତି ମୁଁ ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବି, କେତେ ନେବା ପିଲେ କୁହ ଦେଖିବା? ଠିକ୍ ଅଛି, ମୁଁ ନେଉଛି 3/5, 3 ମନେକର 50 ନେଉଛି। ତ ଏଇଟାକୁ ମୁଁ 50ଟାକୁ କେଉଁଥିରେ ପରିଣତ କରିପାରିବି? 100ରେ ପରିଣତ କରିପାରିବି। ଠିକ୍ ନା ପିଲେ? ତ 50ରେ କେତେ ଗୁଣନ କରିବି? କେତେ? 2 ଗୁଣନ କରିବି। ତେଣୁ 3ରେ ବି ମୁଁ 2 ଗୁଣନ କରିବି। 3 × 2 ଆସିଗଲା 6, 50 × 2 ଆସିଗଲା କେତେ? 100। ଏଇଟାକୁ ମୁଁ ଦଶମିକରେ ପରିଣତ କରିବି। କେତେ ଆସିଯିବ ପିଲେ? ଯାହା ଥିଲା ତାହା ଲେଖିଦେଲି। ଯେହେତୁ 2ଟା ଶୂନ, ଏଇପଟୁ ଗଣିକି ଆସିବା 1 2, ଏଠି କିଛି ନାହିଁ ମାନେ ଆମେ 0 ଦେବା, ଦଶମିକ ଚିହ୍ନ ପକେଇକି ପୁଣି ଏପଟେ ଗୋଟେ 0 ଦେଇଦେବା। ତେଣୁ 3 ବିଭକ୍ତ 50କୁ ଆମେ ଲେଖିପାରିବା 0.06। ବୁଝି ହେଉଛି ନା ପିଲେ? ଆଚ୍ଛା, ପିଲାମାନେ ଏମିତି ବି ବେଳେବେଳେ ପ୍ରଶ୍ନ ଆସେ, କେମିତି ନା ତଳଟାକୁ ଆମେ ବନେଇ ପାରିବାନି କେତେ? 10 କିମ୍ବା 100 କିମ୍ବା 1000 ଆମେ ବନେଇ ପାରିବାନି। ସେତେବେଳେ କ'ଣ କରିବା? ସେତେବେଳେ ଆମେ ଭାଗ କ୍ରିୟା ପ୍ରକ୍ରିୟା କରିବା। କେମିତି? ପିଲାମାନେ ଏଇ ଯେଉଁ ବିଭକ୍ତ ଅଛି, ୟାର ମାନେ ହେଉଛି ହରଣ। ଆମେ କ'ଣ କରିବା? 34 ହରଣ 7 କରିବା। କେତେ ପଡ଼ିବ ପିଲେ? 7 ଚକ ପଡ଼ିବ 28। 14ରୁ 8 ଗଲେ କେତେ? 6। ଏଇଠି ଦଶମିକ ପଡ଼ିବ, ଗୋଟେ 0 ଆସିବ। ବୁଝିପାରିଲ? ଦଶମିକ ପଡ଼ିବ, ଗୋଟେ 0 ଆସିବ। ତାପରେ କେତେ ଆସିବ? 7 ଅଷ୍ଟାଙ୍ଗ 56 ଆସିବ। ତାପରେ 10ରୁ 6 ଗଲେ 4, ପୁଣି 0 ଆସୁଥିବ। ଯେତେ ଯାଏଁ ପିଲା ଏଇଟା କଟୁନଥିବ ସେତେ ଯାଏଁ ଆମେ 0 ପକେଇ ପକେଇ ଚାଲିଥିବା। ତାପରେ 7 5 35, ଏଇଭଳିଆ ଆମେ ଦଶମିକର 2ଟି ବିନ୍ଦୁ ପର୍ଯ୍ୟନ୍ତ ବା 2ଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ଯାଇପାରିବା। ତେଣୁ ମୁଁ 34 ବିଭକ୍ତ 7କୁ କେତେ ଲେଖିପାରିବି? 4.85 ବୋଲି ଲେଖିପାରିବି। ବୁଝିଗଲା ନା ପିଲେ? ଏବେ ଦେଖିବା ତେବେ ଦଶମିକରୁ ଭଗ୍ନାଂଶ। ଏଇଟା ପିଲେ ବହୁତ ସହଜ, ବହୁତ ସହଜ ମାନେ ବହୁତ ସହଜ।
तुमे मैंने उड़ेब सब देख मन कर पिले मु गोटे दशमिक संख्या लिखुची 2.34 कौन करी भग्नांशर परिणत करी कौन कर पिले जहाँ लिखाई ताहा आगे लिखिदेव केते लिखाई ये 234 मु भी लिखिदेली 234 विभक्त चिन्ह देली तापर देखी दशमिक पर केतोटी संख्या अच्छी 1 2 तेणु ये 1 लिखी आउ 2टा शून्य देदेवी जेतोटी संख्या सेतोटी शून्य मन पड़ुछि ना पिले पूर्वर आम सेमिति ही करुले तापर देखिबा मन कर अच्छी 4.0256 एते बड़टा करि परिबो पिले देख मु कौन कहली जहाँ लेखा हिथिबो ताहा आमे लिखिदेबा बाय 1 लिखिबा दशमिक पर केतोटी संख्या अच्छी गणिबा 1 2 3 4 केतोटी संख्या अच्छी 4टी संख्या अच्छी तेणु 1 2 3 4 पिला माने टिके खाली बुझ आमे जेतेबेले तमरो बहिरो क्वेश्चन सब करिबा सेतेबेले मु बहुत भलो भाबरे बुझेबी बुझियला। नेक्स्ट देखो एटा पिले कौन कही 1/10 को आमे जोटा पढ़ी सारे एबे जस्ट 1/10 को आमे 0.1 लिखिबा एवं ताकू केमिति पढ़िबा 0.1 बोली पढ़िबा सेहीपरि पिले 1/100 को आमे 0.01 बोली लिखिबा ताकू आमे 0.01 बोली पढ़िबा देन 1/1000 बा 1 विभक्त 1000 को पिले आमे लिखिबा 0.001 एवं केमिति पढ़िबा 0.001 बुझियला। एटी पिले गोटे 0 आ गोटे एक्स्ट्रा हबो 001 हबो हैला। तो पिला माने तमे कमेंट रे मते जणाओ देखिबा 4/10 को आमे जदी दशमिक रे परिणत करिबा तबे केते आसीबो सेही भरी 67/100 को जदी आमे दशमिक रे परिणत करिबा केते आसीबो कमेंट बॉक्स रे जणाओ मते पिले कमेंट रे देले पिले मु जानिबी तमे माने एतिकी पर्यंत वीडियो रो पहुंची जाइछो एवं वीडियोटी तुमको पसंद आसुची तमे आम वीडियोटी बुझी पारुछ हैला। नेक्स्ट देखिबा पिले दशमिक संख्यार स्थिति निर्णय बा आमे कहि परिबा संख्या रेखा उपरे आमे दशमिक बिंदु को किपरि चिन्हट करिबा देखो सबु दशमिक संख्या को संख्या रेखा उपरे दर्शा जाई परिबो एथिपाई एक संख्या रेखा अंकन करंतु बा करिबा एवं दुईटी पूर्ण संख्या मध्यरे थिबा एक दूरता को 10 टी समान भागरे विभक्त करिबा जेउठारे प्रत्येक भाग 0.1 बा 1 विभक्त 10 को सूचाई थाए जेमिति चित्र 1 रे देखो पिले 0 आउ 1 भितरे आमे केतोटी बड़गार टाणीचु 10 टी 1 2 माने मु कहि परिबी एइठी टोटाल केतोटी अछि 10 टी एवं प्रत्येक भाग को 10 भाग पुणी करिछु तेणु मु कहि परिबी ना एइटा होची 1/10 एइटा आसीबो 2/10 एइटा आसीबो 3/10 एइटा आसीबो 4/10 सेमिति मु आगो को बढ़ी बढ़ी जीबी 9/10 तापर केते आसीबो पिले 10/10 आउ 10/10 टा कटि गले केते आसी जीवो 1 आसी जीवो सही परि पिले 1 ही गला एबे आसीबो 1 1/10 तापर 1 2/10 1 3/10 तापर केते आसीबो पिले 1 शेषर आसीबो कोन 10/10 जेते बेले 1 आउ 10/10 ही जीवो 10 10 कटि जीवो आउ 2 को पहुंची जीवो बुझी पारुछ पिले सही परि एठी देखो 5 लिखा हिची 5 परे केते आसिला 1/10 तापर आसिला 2/10 3/10 4/10 एमिति पहुंची कि केते 9/10 को जीवो तापर जेते बेले पिले 10/10 ही जीवो सेते बेले केते आसी जीवो 6 आसी जीवो बुझी पारुछ ना पिले एही परि आमे संख्या रेखारे मध्य स्थापन करि परिबा आउ एई जो मु लेखुची मने करो एइटा लेखुची कते 2/10 ताकू मु दशमिक रे केते लिखिबी 0.2 एइटा जो लेखुची पिले मु 5 3/10 केमिति लिखिबी 5 पॉइंट केते 3 लिखिबी एइटा आसीबो 5.4 एइटा आसीबो 5.5 एही परि पिले आगो को बढ़िबो। दशमिक संख्यार तुलना तुलना माने पिले दशमिक संख्या को आमे दुईटी दशमिक संख्या को देखि केमिति जानिबा केउटी बड़ एवं केउटी सानो पिला माने एइटा तुमे माने पढ़ी देबो बा लेखि नेबो जेमिति कि परे जदि तुमे भूली जाउछो एइटा पढ़िले मने पड़ी जिवो मने कर पिले तुमको देइछि दीटा संख्या 1.09 एवं देइछि केते 1.093 प्रथम काम हैला तुमरो जे तुमे कौन करिवो ना
ଦଶମିକ ସଂଖ୍ୟା ଗୁଡ଼ିକର ତୁଳନା କରିବା ପାଇଁ ପ୍ରଥମେ ସେଗୁଡ଼ିକୁ ସଦୃଶ ଦଶମିକରେ ପରିଣତ କର। ତା ମାନେ ଏଠି ଯେତୋଟି ସଂଖ୍ୟା ଥିବ ଏଠି ମଧ୍ୟ ସେତୋଟି ସଂଖ୍ୟା ଥିବ। ଦଶମିକ ପରେ କେତୋଟି ଅଛି ପିଲେ? 2ଟି। ଏଠି କିନ୍ତୁ 3ଟି। ତେଣୁ ଆମେ କ'ଣ କରିବା? ଏପଟେ ଶୂନର ବ୍ୟବହାର କରିବା। ଏବେ ଦେଖ ନା ପିଲେ ସଦୃଶ୍ୟ ହେଇଗଲା ନା? ତାପରେ କ'ଣ କରିବା? 1.09 1.09 ଏଠି ତ ଦୁଇଟାରେ ସେମ୍ ଅଛି। ତେଣୁ ଆମେ ଶେଷ ଅଙ୍କଟିକୁ ଦେଖିବା। ଏଠି କେତେ ଅଛି ପିଲେ? 0 ଅଛି। ଏଠି କେତେ ଅଛି? 3 ଅଛି। ତେବେ କିଏ ବଡ଼? 0 ବଡ଼ ନା 3 ବଡ଼? 3 ବଡ଼। ତେଣୁ ଏମିତି ଚିହ୍ନ ହେବ। ଠିକ୍ ନା ପିଲେ? ତାପରେ ଆଉ ଗୋଟେ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଦେଖ ପିଲେ କେତେ ନେବା ନା 2.47 ଏପଟେ ନେଉଛି ମୁଁ 2.37। ପିଲାମାନେ ପ୍ରଥମେ କ'ଣ କରିବା? ସଦୃଶ କରିବା, ମାନେ ଅଙ୍କଗୁଡ଼ିକୁ ସମାନ କରିବା। ସଂଖ୍ୟାଟିର ଅଙ୍କଗୁଡ଼ିକୁ ସମାନ କରିବା। କିନ୍ତୁ ଏଠି ତ ଅଲରେଡ଼ି ସମାନ ହେଇକି ଅଛି। ଏଠି ବି 3ଟି ଅଙ୍କ ଅଛି, ଏଠି ବି 3ଟି ଅଙ୍କ ଅଛି। ତାପରେ ଦେଖ 2 ଆଉ 2 ସମାନ ଅଛି। ତାପର ସଂଖ୍ୟା ଦେଖିବା। ଏଠି ଅଛି 47, ଏଠି ଅଛି 37। ତେବେ କିଏ ବଡ଼ ପିଲେ? 47 ବଡ଼। ତେଣୁ ଏଇପଟ ସଂଖ୍ୟାଟା ବଡ଼ ହେବ। ବୁଝିହେଲା ନା? ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗ। ଗୋଟେ ହିଁ ଜିନିଷ ପିଲେ ମନେ ରଖିବ, ସବୁବେଳେ ଦଶମିକ ସଂଖ୍ୟା ତଳକୁ ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁଟା ଦେବ। ମନେକର ପିଲେ ତୁମକୁ ଯୋଗ କରିବା ପାଇଁ କହିଛି 2.37 ପ୍ଲସ୍ 20.39। ତୁମେ କ'ଣ କରିବ ପିଲେ? ତୁମେ ଲେଖିଦେବ 2.37, ଏଇଠି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦେବ। ଏପଟେ କେତେ ଲେଖା ହେଇଛି ପିଲେ? 20। ଏଠି ଦେବ 0, ଏପଟେ ଦେବା 2, ଏପଟେ କେତେ ଅଛି? 39। ତ 39 ଲେଖିବା। ସବୁବେଳେ ଗୋଟିଏ କାମ କରିବ, ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରଖିବ। ତାପରେ ଯୋଗ ବି ସେମିତି କରିବ, ବିୟୋଗ ମଧ୍ୟ ସେମିତି କରିବ। ତେବେ 9 7 16ରୁ 6 ଆସିଗଲା। 3 3 6 1 7, ଦଶମିକକୁ ଦଶମିକ ରହିଲା। ଏପଟେ 2 ଆଉ 2, 22.76। ସେହିପରି ପିଲେ ଯଦି ମୁଁ ବିୟୋଗ କରିବି, ମନେକର ପିଲେ ଦେଇଛି 20.9 ମାଇନସ୍ ଦେଇଛି ଆମକୁ 0.73 ଦେଇଛି। କେମିତି କରିବା? ତେବେ 20.9 ଲେଖିବି, ତାପରେ 0.73। କ'ଣ କହିଥିଲି ପିଲେ? ଦଶମିକ ବିନ୍ଦୁର ତଳକୁ ସବୁବେଳେ ଦଶମିକ ବିନ୍ଦୁଟି ରହିବ। ତାପରେ ଆମେ ମାଇନସ୍ କରିବା। ଏପଟେ କିଛି ନାହିଁ, ମାନେ ପିଲେ କେତେ ଅଛି? 0 ଆମେ ଲେଖିପାରିବା। ତେବେ 10ରୁ ଏପଟେ 10 ଆସିବ। 10ରୁ 3 ଗଲେ ଆସିଯିବ 7। ଏଠି ଅଛି 8, 8ରୁ 7 ଗଲେ ଆସିଯିବ 1। ଯେମିତି ନର୍ମାଲ ବିୟୋଗ ଯେମିତି ହୁଏ ପୁରା ସେମିତି। ଏପଟେ ଆସିଗଲା 20। ତେବେ 20.17 ହେଲା। ବୁଝିପାରୁଛ ନା ପିଲେ? ଗୋଟେ ହିଁ ଜିନିଷ ମନେ ରଖିବ, ସେଇଟା ହେଲା ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁକୁ ଦେଇକି ଯୋଗ ବିୟୋଗ କରିବ। ହେଲା। ନେକ୍ସଟ ଦେଖିବା ପିଲେ ମାପର ଏକକ। 1 ସେଣ୍ଟିମିଟରକୁ ଆମେ ଲେଖିପାରିବା 10 ମିଲିମିଟର। ତେବେ 1 ମିଲିମିଟରକୁ କେତେ ଲେଖିବା? 1/10 ସେଣ୍ଟିମିଟର। ସେହିପରି ପିଲେ 1 ମିଟରକୁ ଆମେ ଲେଖିପାରିବା 100 ସେଣ୍ଟିମିଟର। ଏବଂ 1 ସେଣ୍ଟିମିଟର ଯେ କେତେ ହେଇଯିବ? 1/100 ମିଟର। ପିଲାମାନେ ମୁଁ ଶିଖେଇଥିଲି ନା? ଯେମିତି ଦେଖ 1 କିଲୋଗ୍ରାମ ଯେ କେତେ ଥିଲା? 1000 ଗ୍ରାମ। ବା ମୁଁ ଲେଖିପାରୁଥିଲି 1000 ଗ୍ରାମ ହେଉଛି 1 କେଜି ସାଙ୍ଗରେ ସମାନ। ତେବେ 1 ଗ୍ରାମ ଯେ କେତେ ହେବ? କ'ଣ କରୁଥିଲି? ଏଇ 1000ଟା ୟାରି ତଳକୁ ପଳାଉଥିଲା, ମାନେ 1/1000 କିଲୋଗ୍ରାମ। ବୁଝିହେଲା ନା ପିଲେ? ଏଇଟାର ଆନ୍ସର ପିଲାମାନେ ତୁମେ ମୋତେ କମେଣ୍ଟ କରିକି ଜଣାଅ କେତେ ହେବ ଆନ୍ସର। ମୁଁ କମେଣ୍ଟ ଚେକ୍ କରିବି, ତେବେ ମୁଁ ଜାଣିପାରିବି ତୁମେମାନେ ବୁଝିପାରିଲ କି ନାହିଁ। ବୁଝିହେଲା ନା? ଆଜିର ପ୍ରଥମ ପ୍ରଶ୍ନ ପିଲାମାନେ, ଯେଉଁଟାକି ତୁମର ପେଜ୍ ନମ୍ବର 47ରେ ଦେଇଛି। କ'ଣ କହିଛି? ନିମ୍ନଲିଖିତ ଚିତ୍ରରେ ସ୍କ୍ରୁଗୁଡ଼ିକୁ ଏକ ସ୍କେଲ୍ ଉପରେ ରଖାଯାଇଛି। ସେଗୁଡ଼ିକୁ ମାପନ୍ତୁ ଏବଂ ଦିଆଯାଇଥିବା ସ୍ଥାନରେ ସେଗୁଡ଼ିକର ଲମ୍ବ ଲେଖ। ପିଲାମାନେ ଏଇଟା ବୁଝିବା ପୂର୍ବରୁ ମୁଁ ତୁମକୁ ଗୋଟେ କନସେପ୍ଟ କହୁଛି। ଦେଖ ପିଲାମାନେ, ତୁମେ ସ୍କେଲ୍ ଦେଖିଛ ନା? ସ୍କେଲ୍ରେ କେମିତି ଥାଏ? 1 2 3 4 ଏମିତିକି ଥାଏ। ମନେକର ପିଲେ ଏଇଟା ହେଉଛି 0, ଏଇଟା ହେଉଛି 1। ଏଇ ଯେଉଁ 0 ଆଉ 1 ଭିତରେ ଗୋଟେ ମଝି ସ୍ଥାନ ଥାଏ ନା? ଏଇଗୁଡ଼ା ଟିକେ ବଡ଼ ଗାର ଦେଇଥାଏ, ଏଇଟା ଟିକେ ଛୋଟ ଗାର ଦେଇଥାଏ। ଏବଂ ତାର ମଝିରେ ଏପଟେ 4ଟା ଥାଏ, ଏପଟେ 4ଟା ଥାଏ। ତା ମାନେ ଆମେ କହିପାରିବା 0 ଆଉ 1 ମଝିରେ କିମ୍ବା 1 ଆଉ 2 ମଝିରେ ଟୋଟାଲ କେତେ ଭାଗ କରାହେଇଥାଏ? 10 ଭାଗ କରାହେଇଥାଏ। ମାନେ 1
2, 3, 4 ଏମିତି କରିକି କେତେ ଭାଗ କରାହେଇଥାଏ? 10 ଭାଗ କରାହେଇଥାଏ। ମୁଁ ଯଦି ପଚାରିବି ପିଲେ ଏଇଟା ତେବେ କେତେ ନମ୍ବର ବା ଏଇ ବିନ୍ଦୁଟାର ସ୍ଥାନାଙ୍କ କେତେ, ସ୍ଥାନ କେତେ, ତେବେ ତୁମେ କେତେ କହିବ? ନା ସାର୍ 10 ଭାଗ କରାହେଇଛି, ଏ 10 ଭାଗର ପ୍ରଥମ ଭାଗଟା ହେଉଛି ଏଇଟା, ତେଣୁ 1/10 ହେବ। ସେମିତି ସେକେଣ୍ଡଟା କେତେ ହେବ? 2/10, 10 ଭାଗ କରାହେଇଛି, ଆଉ ଦ୍ୱିତୀୟ ନମ୍ବର ବିନ୍ଦୁଟା ବା ସ୍ଥାନଟା ହେଉଛି ଏଇଟା। ସେମିତି ଏଇଟା ହେଇଯିବ 3/10, ଏଇଟା ହେଇଯିବ 4/10, ଏଇଟା ପିଲେ ହେବ କେତେ? 5/10 ବା ଏଇଟାକୁ ଯଦି ଆମେ କାଟିଦେବା ବା ଲଘିଷ୍ଠ ଆକାରରେ ପରିଣତ କରିବା, 5 ଏକେ 5, 5 ଦୁଣେ 10, କେତେ ବାହାରିଲା ପିଲେ? 1/2 ବା ହାଫ୍। ତେଣୁ ଆମେ କହିପାରିବା 0 ଆଉ 1 ମଝିରେ କେତେ ଅଛି ପିଲେ? ହାଫ୍ ଅଛି। ତାପରେ ପିଲେ ଏଇଟା କେତେ ହେଇଯିବ? ନା 6/10, ତାପରେ ଆସିବ 7/10, 8/10, 9/10, ତାପରେ ଏଇଟା କେତେ ଆସିବ? 10/10। ପିଲାମାନେ 10/10 କଟିଗଲେ କେତେ ହୁଏ? 1 ହୁଏ। ତେଣୁ ଏଇଟା ହେଇଗଲା 1। ବୁଝିପାରିଲ ନା ପିଲେ? ପ୍ରଶ୍ନ କହୁଛି ପିଲେ ନିମ୍ନଲିଖିତ ଚିତ୍ରରେ ସ୍କ୍ରୁଗୁଡ଼ିକ ସ୍କେଲ୍ ଉପରେ ରଖାହେଇଛି। ଏଇଟା ଦେଖ ପିଲେ ସ୍କେଲ୍ ଉପରେ ତେବେ ସ୍କ୍ରୁକୁ ରଖାହେଇଛି, ଆଉ ତୁମେ ସ୍କ୍ରୁର ଲମ୍ବକୁ ମାପିକି ଲେଖ। ଯେତେବେଳେ ଆମେ ସ୍କେଲ୍ ଉପରେ ସ୍କ୍ରୁକୁ ରଖିଲେ ଏଇଟା କେତେ ଭିତରେ ପହଞ୍ଚୁଛି? 2 ଆଉ 3 ମଝିରେ ରହୁଛି। ସ୍କ୍ରୁର ଲମ୍ବଟା 2 ଆଉ 3 ମଝିରେ ରହୁଛି, ତେଣୁ ଆମେ ୟାକୁ ଲେଖିଦେଲେ 2 ସେଣ୍ଟିମିଟର ଓ 3 ସେଣ୍ଟିମିଟର ମଧ୍ୟରେ। ସେହିପରି ପିଲେ ଏଇ ଚିତ୍ରକୁ ତୁଳନା କରିକି ଆମେ ଏଇଟାକୁ କେମିତି ଲେଖିବା? ଏଠି ଯେତେବେଳେ ଆମେ ସ୍କ୍ରୁକୁ ମାପୁଛେ ଏଇଟା କାହା କାହା ମଧ୍ୟରେ ରହୁଛି? ପିଲେ 3 ପାର ହେଇଯାଇଛି ନା, ତାମାନେ କାହା କାହା ମଝିରେ ଅଛି? ଏପଟେ ନିହାତି 4 ଥିବ। ତେଣୁ ଆମେ ଲେଖିଦେଇପାରିବା 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ମଧ୍ୟରେ। ଠିକ୍ ନା ପିଲେ? ସେହିପରି ଦେଖ ଦ୍ୱିତୀୟରେ କ'ଣ କହିଛି? 2 ଓ 3 ମଝିରେ ଆମେ ଟିକେ ଆଗରୁ ପିଲେ ପଢ଼ିଲେ କେତେ ଥାଏ? ହାଫ୍ ଥାଏ। ମାନେ ୟାକୁ ମୁଁ କହିପାରିବି 2 ହାଫ୍। ତେଣୁ ଏଇ ସ୍କ୍ରୁଟିର ଲମ୍ବ 2 ହାଫ୍ ଠାରୁ ଟିକେ ଅଧିକ ଏବଂ 3 ସେଣ୍ଟିମିଟର ଠାରୁ ଟିକେ କମ୍। ଠିକ୍ ନା ପିଲେ? 2 ଠାରୁ ଦେଖ ପିଲେ ପାରେଇ ଯାଇଛି ଏବଂ 2 ହାଫ୍ ଠାରୁ ମଧ୍ୟ ପାରେଇ ଯାଇଛି, କିନ୍ତୁ 3 ଠାରୁ କମ୍। ସେହିପରି ପିଲେ ଆମେ ୟାକୁ ଲେଖିବା, ଏଇଟା ଦେଖ ଦେଇଛି ପିଲେ 3, ଏପଟେ ଆସିବ ନା ଏଇଟା ପିଲେ 4 ଏବଂ ଏଇଟା କେତେ ହେଇଯିବ? 3 ହାଫ୍। ଠିକ୍ ନା ପିଲେ? 3 ଆଉ 4ର ମଝିଟା ହାଫ୍ ନା। ତେବେ ଏଇ ସ୍କ୍ରୁଟିର ଲମ୍ବ ଅନୁସାରେ ଆମେ କେମିତି ଲେଖିବା? ନା ଆମେ ଲେଖିବା 3 ସେଣ୍ଟିମିଟର ଠାରୁ ଅଧିକ ମାତ୍ର 3 ହାଫ୍ ବା 3/1/2 ସେଣ୍ଟିମିଟର ଠାରୁ କ'ଣ ପିଲେ? କମ୍। ଠିକ୍ ନା ନାହିଁ? ଜାଣିପାରୁଛ ତ? ତାପରେ ଦେଖ ତୃତୀୟ ଚିତ୍ର କ'ଣ କହୁଛି? 2 ଆଉ 3 ମଝିରେ ଆମେ ଏବେ ପିଲେ ଏକ୍ଜାକ୍ଟଲି ମାପଟା ଲେଖିବା। ଏଇଟା ତେବେ ଆମେ କେତେ ପାଇଲେ? 2/1/2 ବା ଆମେ ଲେଖିପାରିବା 2/5/10, ତାପରେ ଆସିଲା 2/6/10, ତାପରେ ଆସିବ 2/7/10। ପିଲାମାନେ ମୁଁ ଟିକେ ଆଗରୁ କହିଥିଲି ନା, ସେହି ହିସାବରେ କେତେ ହେଇଗଲା? 2/7/10। ସେହିପରି ପିଲେ ଏଇଟା କେତେ ହେବ? ନା ଆମେ କରିପାରିବା 3 କେତେ ନମ୍ବର ପିଲେ ଅଛି ଏଇଠି? 2 ନମ୍ବରରେ ଅଛି। ତେଣୁ ଆମେ ଲେଖିପାରିବା 3/2/10। କ'ଣ ପାଇଁ ପିଲେ? 10 ଭାଗ କରାଯାଇଛି ଏବଂ 10 ଭାଗରୁ 2 ନମ୍ବର ଯାଏଁ ସ୍କ୍ରୁଟି ପହଞ୍ଚୁଛି। ତେଣୁ ହେଇଗଲା 3/2/10 ସେଣ୍ଟିମିଟର। ଠିକ୍ ନା ପିଲେ? ଆଗକୁ ଯିବା ତ? ଚାଲ। ସ୍କେଲର କେଉଁ ଏକ କଟି ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟରେ ତୁମକୁ ସହାୟକ ହେବ ଏବଂ କାହିଁକି? ପିଲାମାନେ ଯେତେବେଳେ ଆମେ ମାପ କରୁଥିଲେ ଆମେ ସ୍କେଲର ଯେତେବେଳେ ଛୋଟ ଏକକ ଗୁଡ଼ାକୁ ନେଲେ ତେବେ ଯାଇକି ଆମେ ସଠିକ୍ ମାପ ନିର୍ଣ୍ଣୟ କରିପାରିଲେ। ମାନେ ଯେତେ ଯାଇ ଆମେ 0 ଆଉ 1କୁ 10ଟି ଛୋଟ ଛୋଟ ଭାଗରେ ବିଭକ୍ତ କରିନଥିଲେ ଆମେ ଏକ୍ଜାକ୍ଟଲି ମାପ ବା ସଠିକ୍ ମାପ ପାଇଥିଲେ କି? ନାହିଁ। ତେଣୁ ଆମେ ଆନ୍ସରରେ ଲେଖିଲେ କ'ଣ? ନା ପ୍ରତ୍ୟେକ ସେଣ୍ଟିମିଟର ଚିହ୍ନ ମଧ୍ୟରେ 10ଟି ସମାନ ଭାଗରେ ବିଭକ୍ତ ହୋଇଥିବା ସ୍କେଲଟି ସ୍କ୍ରୁଗୁଡ଼ିକୁ ସଠିକ୍ ଭାବରେ ମାପିବାରେ ସାହାଯ୍ୟ କଲା। 10ଟି ସମାନ ଭାଗ ହୋଇଥିବା ହେତୁ ଆମେ ମାପିପାରିଲେ। ଏହାର କାରଣ ହେଉଛି ଏହା ପ୍ରତ୍ୟେକ ସେଣ୍ଟିମିଟରର ଦଶମ ଭାଗକୁ ସ୍ପଷ୍ଟ ଭାବରେ ଦର୍ଶାଏ, ଯାହା ଆମକୁ ସ୍କ୍ରୁର ଲମ୍ବକୁ ସୂକ୍ଷ୍ମ ଭାବରେ ମାପିବାରେ ସାହାଯ୍ୟ କରେ। ତେଣୁ ତୃତୀୟ ସ୍କେଲଟି ଆମକୁ ସ୍କ୍ରୁଗୁଡ଼ିକର ଲମ୍ବ ମାପିବାରେ ସାହାଯ୍ୟ କଲା। ପିଲାମାନେ 3ଟି ସ୍କେଲ୍ ଥିଲା ନା? ଠିକ୍ ନା ପିଲେ?
ସେଇ ଯେଉଁ ତିନୋଟି ସ୍କେଲ୍ ମଧ୍ୟରୁ ଆମକୁ ତୃତୀୟ ସ୍କେଲ୍ ଯେଉଁଟା ଥିଲା ସେଇଟା ଆମକୁ ସଠିକ୍ ଭାବରେ ମାପିବା ପାଇଁ ସାହାଯ୍ୟ କଲା। ବୁଝିହେଲା? ତାପରେ ଦେଖିବା 2.7/10 ସେଣ୍ଟିମିଟରର ଅର୍ଥ କ'ଣ? ପିଲାମାନେ 2.7/10 ମାନେ କେତେ? ଏଇଟା ହେଉଛି ମନେକର ସ୍କେଲ୍, ଏଇଠି ଅଛି 2, ଏଇଠି ଅଛି 3। ତାକୁ ଯେତେବେଳେ ଆମେ 10 ଭାଗ କଲେ ପିଲେ 7 ନମ୍ବରଟା ହେଉଛି ଏଇଟା 2.7/10 ବା ମୁଁ କହିପାରିବି 2.7 ସେଣ୍ଟିମିଟର ବା କହିପାରିବି 2 ସେଣ୍ଟିମିଟର 7 ମିଲିମିଟର। ଠିକ୍ ନା ପିଲେ? ତେଣୁ 2.7/10କୁ ମୁଁ କହିପାରିବି 2 ସେଣ୍ଟିମିଟର 7 ମିଲିମିଟର ବା 2.7 ସେଣ୍ଟିମିଟର। ବୁଝିହେଲା? ତୁମେ କହିପାରିବ କି ସ୍କ୍ରୁ ଲମ୍ବ ମାପିବା ପାଇଁ କାହିଁକି ଛୋଟ ଛୋଟ ଅଂଶରେ ବିଭକ୍ତ କରାଗଲା? ହଁ, ଆମେ କହିପାରିବା। କାହିଁକି ନା ଯେତେ ଯାଏ ଆମେ ବଡ଼ ସ୍କେଲରେ ମାପୁଥିଲେ ଆମେ ସଠିକ୍ ମାପ ପାଇପାରୁନଥିଲେ। ଯେତେବେଳେ ଆମକୁ ଛୋଟ ଛୋଟ ଭାଗ ବା 10 ଭାଗ କରାଯାଇଥିବା ସ୍କେଲ୍ ଦିଆଗଲା ସେତେବେଳେ ଆମେ ସଠିକ୍ ମାପ ପାଇପାରିଲେ। ତେବେ କ'ଣ ଲେଖିବା? କାରଣ ସ୍କ୍ରୁଗୁଡ଼ିକ ଏତେ ଲମ୍ବା ଯେ ସେଗୁଡ଼ିକୁ ସଠିକ୍ ଏକକ ଲମ୍ବରେ ମାପିବା ସମ୍ଭବ ନୁହେଁ, ସେଥିପାଇଁ ଏକକଗୁଡ଼ିକୁ ଛୋଟ ଛୋଟ ଅଂଶରେ ବିଭକ୍ତ କରାଗଲା। ଆମେ କେତେ ଭାଗ କଲେ ପିଲେ? 10 ଭାଗ କରିକି କରିଥିଲେ। ଠିକ୍ ନା? ତାପରେ ଦେଖିବା ନିମ୍ନଲିଖିତ ବସ୍ତୁଗୁଡ଼ିକର ମାପ ଲେଖ। ତେବେ ପିଲାମାନେ ଡାଇରେକ୍ଟ କହିଦିଅ କେତେ ହେବ ଏଇଟା? ନା ମୁଁ କହିବି 2 ଦଶମିକ ବା ଆମେ ଦଶମିକ ନ ନେଇକି କରିବା 2 କେତେ ହେବ ପିଲେ? ଏଇଟା ଅଛି 4 ନମ୍ବରରେ ଅଛି, ତେଣୁ 2.4/10 ବା ତାକୁ ଲେଖିବି 2.4 ସେଣ୍ଟିମିଟର। ବୁଝି ହେଉଛି ନା ପିଲେ? ତାପରେ ଦେଖ ଏଇଟା ଆସିଯିବ 4.5/10। ଦେଖ ପିଲେ 5 ନମ୍ବରରେ ଅଛି, ତେଣୁ 5/10। ତେବେ ଏଇଟାକୁ କେତେ ଲେଖିପାରିବି? 4.5 ସେଣ୍ଟିମିଟର। ଠିକ୍ ନା ପିଲେ? ତାପରେ ଏଇଟା ଦେଖ 1 ଆଉ 2 ମଝିରେ ଅଛି, ତେଣୁ ମୁଁ ଲେଖିବି 1 କେତେ ନମ୍ବର ସ୍ଥାନରେ ଅଛି ପିଲେ? 4 ନମ୍ବର ଅଛି, ତେଣୁ ଲେଖିଲି 1.4/10 କେତେ ଆସିଗଲା? 1.4 ସେଣ୍ଟିମିଟର। ଠିକ୍ ନା ପିଲେ? ନେକ୍ସଟ ଦେଖିବା, ଚାଲ। ନେକ୍ସଟ ଦେଖ ପିଲେ ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଊର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ପ୍ରଥମେ ଦେଖିବା ପିଲେ ଊର୍ଦ୍ଧ୍ୱକ୍ରମ ମାନେ କ'ଣ? ଊର୍ଦ୍ଧ୍ୱକ୍ରମ ମାନେ ହେଉଛି ସାନରୁ ବଡ଼। କ'ଣ? ସାନରୁ ବଡ଼। ଏହିସବୁ ପ୍ରଶ୍ନ ଗୁଡ଼ିକ ପିଲେ ମୁଁ ଦୁଇ ପ୍ରକାରେ ଶିଖେଇବି। ଆମେ କେମିତି ଦୁଇ ପ୍ରକାର ଉପାୟରେ ସଲ୍ଭ କରିପାରିବା। ପ୍ରଥମ ଉପାୟ ଦେଖ, ପ୍ରଥମ ଉପାୟ କ'ଣ? ଆମେ ସବୁ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଯେମିତି ଏଇଟା ଦେଖ, ମୁଁ ପିଲେ କନସେପ୍ଟ କ୍ଲାସ୍ରେ ଭଲସେ ବୁଝେଇଥିଲି କେମିତି ଆମେ ଗୋଟେ ସେକେଣ୍ଡରେ ଦଶମିକରୁ ଭଗ୍ନାଂଶ ଏବଂ ଭଗ୍ନାଂଶରୁ ଦଶମିକ କନଭର୍ଟ କରୁଥିଲେ। କେମିତି କରୁଥିଲେ? ଉପରେ କେତେ ଥିଲା? 9, ଯେତିକି ଥିବ ସେତିକି ଲେଖିଦେବା। ତଳେ 1ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ମାନେ ଏମିତି ସ୍ଥାନରେ ଆମେ ଦଶମିକ ସଂଖ୍ୟା ପକେଇବା ଯେମିତି ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ତାମାନେ ଏଇଠି ଯେତୋଟି ଶୂନ ସେତୋଟି ଦଶମିକ ପରେ ସଂଖ୍ୟା। ତେଣୁ ଏଇଟା ଆସିଯିବ 0.9, ଏଇଟା ଆସିବ ପିଲେ 1.7, ଏଇଟା ଆସିବ 13.0, ଏଇଟା ଆସିବ ପିଲେ 13.1, ଏଇଟା ଆସିବ 0.4, ଏଇଟା ଆସିବ 6.7, ଏଇଟା ଆସିବ 7.6, ଏଇଟା ଆସିବ 10.5। ଏଇଗୁଡ଼ା ପିଲେ ଲକ୍ଷ୍ୟ କରିକି ଆମେ ଏବେ କେଉଁଟା ସାନ କେଉଁଟା ବଡ଼ କହିଦେଇ ପାରିବା। ଯେମିତିକି ସବୁଠୁ ଛୋଟ କେଉଁଟା? 0.4 ମାନେ 4/10। ତାଠୁ ବଡ଼ କିଏ? ଏଇଟା ପିଲେ 0.9, 9/10। ତାଠୁ ବଡ଼ କିଏ ଆସିଯିବ? ଏଇଟା ଆସିବ ପିଲେ ମାନେ 1.7/10। ତାଠୁ ବଡ଼ କିଏ? ଏଇଟା ପିଲେ 6.7/10। ଦେଖିକି ଜାଣିପାରୁଛ ନା ପିଲେ? କନସେପ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କେମିତି ଆମେ ଦେଖିକି ମଧ୍ୟ କହିଦେଇ ପାରିବା କେଉଁଟା ବଡ଼ କେଉଁଟା ସାନ। ତାପରେ ଆସିବ 7.6/10। ତାପରେ ଆସିବ କେଉଁଟା ପିଲେ? ଏଇଟା 10.5/10। ତାପରେ ଆସିବ 130/10 ଏବଂ ଶେଷରେ ଆସିବ 13.1/10। ପିଲାମାନେ ଏହି ପ୍ରଶ୍ନଟିକୁ ଆମେ ଅଲଗା ଏକ ଉପାୟରେ ମଧ୍ୟ ସମାଧାନ କରିପାରିବା। ଯେଉଁଟା ତୁମକୁ ସୁବିଧା ଲାଗିବ ସେହି ଉପାୟରେ କରିବ। ମୁଁ କହିଥିଲି ନା ପିଲେ ଗୋଟେ ସେକେଣ୍ଡରେ ମଧ୍ୟ ଆମେ ବାହାର କରିଦେଇପାରିବା। ଦେଖ ଲକ୍ଷ୍ୟ କର ନା ପିଲେ, ଏଇ ଭଗ୍ନାଂଶ ଗୁଡ଼ିକର ହର ବା ତଳରେ କେତେ ଅଛି?
ସବୁର ସ୍ଥାନରେ 10 ଅଛି ନା ପିଲେ। ଆମେ ତେବେ ଲବକୁ ଲକ୍ଷ୍ୟ କରିବା ବା କ'ଣ ଉପରେ ଲକ୍ଷ୍ୟ କରିବା। ଏଇଠି କେତେ ଅଛି? 9 ଅଛି, ଏଇଠି ଅଛି 17, ଏଇଠି ଅଛି 130, ଏଇଠି ଅଛି 131, ଏଇଠି ଅଛି 10 5, ଏଇଠି ଅଛି 76, ଏଇଠି ଅଛି 67 ଆଉ ଏଇଠି ଅଛି 4। ମାନେ ଆମେ ଲବକୁ ମଧ୍ୟ ଦେଖିକି କହିଦେଇ ପାରିବା କେଉଁଟା ବଡ଼ କେଉଁଟା ସାନ। କେତେବେଳେ ପିଲେ? ଯେତେବେଳେ ହର ସମାନ ଥିବ। ତେବେ ଏଇଠୁ ପିଲେ ସବୁଠୁ ଛୋଟ କେଉଁଟା ଦେଖାଯାଉଛି? 4 ନା। ତେଣୁ ଆସିଯିବ 4/10 ହେଉଛି ସବୁଠୁ ସାନ। ତାଠୁ ବଡ଼ କିଏ? 9, ଆସିଗଲା 9/10। ତାଠୁ ବଡ଼ କିଏ ପିଲେ? 17, ଆସିଗଲା 17/10। ତାପରେ ଆସିବ ଏଇଟା 67/10। ତାଠୁ ବଡ଼ ପିଲେ ଏଇଟା 76/10। ତାଠୁ ବଡ଼ କିଏ ପିଲେ? 10 ପୂର୍ଣ୍ଣ 5 ବିଭକ୍ତ 10। ତାଠୁ ବଡ଼ କିଏ ପିଲେ? ଏଇଟା ନା 130 ବିଭକ୍ତ 10। ତାଠୁ ବଡ଼ ହେଇଯିବ ପିଲେ ଏଇଟା 131, ମାନେ 13 ପୂର୍ଣ୍ଣ 1 ବିଭକ୍ତ 10। ଆମେ ଏମିତି ମଧ୍ୟ କରିପାରିବା। ବୁଝିହେଲା ନା? ସେହିପରି ପିଲେ ଏଇଟା ଦେଖ ନା, ଏଇଟାକୁ ଆମେ ଯଦି ଦଶମିକରେ କନଭର୍ଟ କରିବା କେତେ ଆସିବ? 4.1। ଏଇଟା ଆସିବ 0.4, ଏଇଟା ଆସିବ ପୁଣି 4.1, ଏଇଟା ଆସିବ 41.1। ତେବେ ପିଲେ ସବୁଠୁ ଛୋଟ କେଉଁଟା? ଏଇଟା ଆସିବ ସବୁଠୁ ଛୋଟ। ତେଣୁ ଲେଖିଦେଲି ମୁଁ 4/10। ତାଠୁ ବଡ଼ କିଏ ପିଲେ? 4.1। ତେଣୁ ମୁଁ ଲେଖିଦେଲି 4 ପୂର୍ଣ୍ଣ 1 ବିଭକ୍ତ 10। ତାପରେ ଲେଖିବି 41/10। ପିଲେ ମୂଲ୍ୟ ସମାନ ଅଛି ନା, ତେଣୁ ପାଖରେ ପାଖରେ ମୁଁ ଲେଖିପାରିବି। ତାପରେ ଆସିବ 41 ହୋଲ୍ 1/10 ବା 41 ପୂର୍ଣ୍ଣ 1 ବିଭକ୍ତ 10। ବୁଝିହେଇଛି ନା ପିଲେ? ନେକ୍ସଟ ଦେଖିବା। ମହୁମାଛି ଶରୀରର ବିଭିନ୍ନ ଅଂଶର ଦୈର୍ଘ୍ୟ ଦିଆଯାଇଛି। ଏହାର ମୋଟ ଲମ୍ବ ନିର୍ଣ୍ଣୟ କର। ପିଲାମାନେ ଦେଖ, ମୁଣ୍ଡ ଭାଗର ଅଂଶର ଦୈର୍ଘ୍ୟ ଦିଆଯାଇଛି, ଛାତି ଭାଗର ଅଂଶର ଦୈର୍ଘ୍ୟ ଦିଆଯାଇଛି ଏବଂ ପେଟ ପଟର ଅଂଶର ମଧ୍ୟ ଦିଆଯାଇଛି। ଯଦି ପଚାରେ ପିଲେ ମୋଟ ଲମ୍ବ, ଆମେ କ'ଣ କରୁ? ଅବଭିୟସଲି ପିଲେ ଯୋଗ କରିବା। ତେଣୁ ଦେଖ, ମୋଟ ଲମ୍ବ ହେଇଯିବ 2 ପୂର୍ଣ୍ଣ 3 ବିଭକ୍ତ 10 ପ୍ଲସ୍ 5 ପୂର୍ଣ୍ଣ 4 ବିଭକ୍ତ 10 ପ୍ଲସ୍ 7 ପୂର୍ଣ୍ଣ 5 ବିଭକ୍ତ 10। ଆମେ କ'ଣ କରୁଥିଲେ ପିଲେ? ଯେତେବେଳେ ଆମେ ଯୋଗ କରୁଥିଲେ, ଯେତେ ସବୁ ପୂର୍ଣ୍ଣ ସଂଖ୍ୟା ଥିଲା, ଯେମିତିକି 2 ହେଲା, 5 ହେଲା, 7 ହେଲା, ସେଗୁଡ଼ାକୁ ଆମେ ସେପାରେଟ୍ ଯୋଗ କରୁଥିଲେ। ତେଣୁ ମୁଁ ଲେଖିବି 2 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ ଏପଟେ ରହିବ 3/10 ପ୍ଲସ୍ 4/10 ପ୍ଲସ୍ 5/10। ନେକ୍ସଟ ଆସିବ ପିଲେ, ଏଇଟା ଆସିବ ତମର 14 ପ୍ଲସ୍ 12/10। ପିଲେ ଏଇଟାକୁ ମୁଁ ଲେଖିପାରିବି କି? 12/10ଟାକୁ ଲେଖିପାରିବି ନା 10/10 ପ୍ଲସ୍ 2/10 ପୁଣି 14 ପ୍ଲସ୍ 10/10 କେତେ ହେଇଯିବ ପିଲେ? 1 ହେଇଯିବ। ଏପଟେ ରହିଲା 2/10। ତେବେ 14 ଆଉ 1 କେତେ ପିଲେ? 15। 15 ତାପରେ ଆସିବ 2/10। ଏହାକୁ ପଢ଼ିବି ମୁଁ 15 ପୂର୍ଣ୍ଣ 2 ବିଭକ୍ତ 10 ସେଣ୍ଟିମିଟର। ଏତିକି ତେବେ ହେଇଯିବ ଆମର ମହୁମାଛିର ଲମ୍ବ। ପିଲାମାନେ, ମୁଁ କହିଥିଲି ନା ତୁମକୁ ସର୍ଟକଟ୍ ବି ମୁଁ ଶିଖେଇବି। ଦେଖ, ଏଇଟାକୁ ଆମେ ଦଶମିକରେ କନଭର୍ଟ କଲେ କେତେ ହେଇଯିବ ପିଲେ? 2.3। ଏଇଟା ହେବ ପିଲେ 5.4। ଏଇଟା ହେବ 7.5। ଏଇ ତିନୋଟିକୁ ଯୋଗ କଲେ ମଧ୍ୟ ଆମେ ମହୁମାଛିର ଲମ୍ବ ପାଇପାରିବା। ଠିକ୍ ନା ପିଲେ? ଦେଖ, 2.3 ଆସିଲା, 5.4 ଆସିଲା, 7.5 ଆସିଲା। ଆମେ ଏଡ୍ କେମିତି କରୁଥିଲେ ରେ ପିଲେ? ମାନେ ଯୋଗ କେମିତି କରୁଥିଲେ? ଦଶମିକ ସ୍ଥାନ ତଳେ ବା ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁକୁ ରଖୁଥିଲେ। ଦେଖ, ଯୋଗ କଲେ କେତେ ଆସିବ? 5 4 9 3 12, 2 ଆସିଲା, ହାତକୁ ଗଲା 1, 7 5 12, 13 14, 1 15, ମାନେ ଆସିଲା 15.2। ତାକୁ ତେବେ ଆମେ ପୁଣି ଭଗ୍ନାଂଶରେ କନଭର୍ଟ କରିଦେବା। କେତେ ଆସିଯିବ? 15 ହୋଲ୍ 2/10 ସେଣ୍ଟିମିଟର। ଦେଖ ନା ପିଲେ, ଆନ୍ସର ସେମ୍ ବାହାରିଛି ନା? ତମ ଇଚ୍ଛା ପିଲେ ଏଇଟା ବି ତମେ କରିପାରିବ, ଏଇ ଉପାୟରେ ମଧ୍ୟ କରିପାରିବ। ହେଲା। ପେଜ୍ ନମ୍ବର 51ରେ ପିଲେ ଏଇ ପ୍ରଶ୍ନ ଦେଇଛି। ଦେଖ, ଶୈଳଜାର ହାତର ଲମ୍ବ ଦିଆଯାଇଛି କେତେ? ଏଇଟା ଦେଖ ପିଲେ, ହାତର ଲମ୍ବ ଦିଆଯାଇଛି 12 ପୂର୍ଣ୍ଣ 4 ବିଭକ୍ତ 10। ପାପୁଲିର ଲମ୍ବ ଦେଇଛି 6 ପୂର୍ଣ୍ଣ 7 ବିଭକ୍ତ 10। ତେବେ ତାର ମଧ୍ୟମ ଆଙ୍ଗୁଠିର ଲମ୍ବ କେତେ? ମାନେ ପିଲେ ଏତିକିର ଦୈର୍ଘ୍ୟ ତମକୁ ମାଗିଛି। ଆମେ କ'ଣ କରିବା? ପୁରା ହାତର ଲମ୍ବରୁ ଆମେ ପାପୁଲିର ଲମ୍ବକୁ ବିୟୋଗ କରିଦେବା। ଆମେ କେମିତି କରିପାରିବା? 12 ପୂର୍ଣ୍ଣ 4 ବିଭକ୍ତ 10
ବିୟୋଗ 6 ପୂର୍ଣ୍ଣ 7 ବିଭକ୍ତ 10 କରିପାରିବା। କିନ୍ତୁ ପିଲାମାନେ ଏଇଟା ନ କରିକି ଆମେ ଆଉ ଗୋଟେ ସହଜ ଉପାୟ ମଧ୍ୟ କରିପାରିବା। କେମିତି ନା ମୁଁ ଲେଖିପାରିବି ହାତର ଲମ୍ବ କେତେ ପିଲେ 12 ପୂର୍ଣ୍ଣ 4 ବିଭକ୍ତ 10, ତାକୁ ମୁଁ ଦଶମିକରେ ପରିଣତ କରିବି। କେତେ ଆସିଯିବ 12.4 ସେଣ୍ଟିମିଟର ବା ଏକକ ଦେଇଛି। ସେମିତି ମୁଁ ଲେଖିପାରିବି ପାପୁଲିର ଲମ୍ବ କେତେ ପିଲେ 6 ପୂର୍ଣ୍ଣ 7 ବିଭକ୍ତ 10, ମୁଁ ଲେଖିପାରିବି 6.7 ଏକକ। ତେବେ ମୁଁ ଯଦି ମଧ୍ୟମ ଆଙ୍ଗୁଠିର ଲମ୍ବ ବାହାର କରିବି, ମଧ୍ୟମ ଆଙ୍ଗୁଠିର ଲମ୍ବ କେତେ ଆସିବ ନା 12.4 ବିୟୋଗ 6.7। ଆମେ କେମିତି ବିୟୋଗ କରୁଥିଲେ ପିଲେ ତଳକୁ ତଳ ଲେଖିକି ବିୟୋଗ କରୁଥିଲେ 12.4 ଏଇଠି ଲେଖୁଥିଲେ 6.7। ତେବେ କେତେ ହେଇଯିବ 14ରୁ 7 ଆସିଯିବ 7, ଏପଟେ ରହିଲା 11, 11ରୁ 6 ଗଲେ କେତେ ଆସିଯିବ 5, ମାନେ ଆସିଗଲା 5.7 ଏକକ। ତାକୁ ପିଲେ ଆମେ ଶେଷରେ କ'ଣ ଭଗ୍ନାଂଶରେ କନଭର୍ଟ କରିଦେବା। କେତେ ହେଇଯିବ ଯେହେତୁ ଆମର ପ୍ରଶ୍ନରେ ମଧ୍ୟ ଏମିତି ଦେଇଛି, ଏନ୍ସରରେ ମଧ୍ୟ ଆମକୁ ଭଗ୍ନାଂଶରେ ଲେଖିବାକୁ ପଡ଼ିବ। ଏଇଟା କେତେ ହେଇଯିବ ପିଲେ 5 ପୂର୍ଣ୍ଣ 7 ବିଭକ୍ତ 10 ଏତିକି ଏକକ। ସହଜ ନା ପିଲେ? ଏଇଟା ହେଇଯିବ ଆମର ଆନ୍ସର। ନେକ୍ସଟ ଦେଖିବା, ଗୋଟିଏ ରୋହି ମାଛର ଲମ୍ବ 36 ପୂର୍ଣ୍ଣ 2 ବିଭକ୍ତ 10 ସେଣ୍ଟିମିଟର ଏବଂ ଗୋଟିଏ ଇଲିଶି ମାଛର ଲମ୍ବ 31 ପୂର୍ଣ୍ଣ 9 ବିଭକ୍ତ 10 ସେଣ୍ଟିମିଟର। ତେବେ ରୋହି ମାଛଟି ଇଲିଶି ମାଛଠାରୁ କେତେ ଅଧିକା ଲମ୍ବା? କିଏ ବଡ଼ ପିଲେ? ରୋହି ମାଛ ଲମ୍ବା କାହାଠାରୁ? ଇଲିଶି ମାଛଠାରୁ। ତେଣୁ ଆମେ ରୋହି ମାଛର ଲମ୍ବଠାରୁ ଯଦି ଇଲିଶି ମାଛର ଲମ୍ବକୁ ବିୟୋଗ କରିଦେବା, ତେବେ ଏଇଟା କେତେ ଲମ୍ବା ସେଇଟା ବାହାରିଯିବ। ତେଣୁ ଆମେ କ'ଣ କରିବା, କିମ୍ବା ଆମେ ମନେ ରଖିବା କେତେ ଅଧିକା କିମ୍ବା କେତେ କମ୍ କହିଥିଲେ ଆମେ କ'ଣ କରିବା, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଆଉ ବଡ଼ ସଂଖ୍ୟା କେଉଁଟା ପିଲେ? ଏଇଟା। ତେଣୁ ଆମେ କ'ଣ କରିବା 36 ପୂର୍ଣ୍ଣ 2 ବିଭକ୍ତ 10ରୁ ଆମେ ବିୟୋଗ କରିବା କାହାକୁ 31 ପୂର୍ଣ୍ଣ 9 ବିଭକ୍ତ 10, ବା ଆମେ ସରଳ ଉପାୟରେ କରିବା ତାକୁ ଦଶମିକରେ କନଭର୍ଟ କରିଦେବା। ଏଇଟା ଆସିଯିବ 36.2, ଏଇଟା ଆସିବ 31.9। ତାକୁ ଯଦି ଆମେ ବିୟୋଗ କରିବା ଦେଖ ପିଲେ କେତେ ହେବ 36.2, ଏଇଠି ହେବ 31.9। ଏଇଟା ହେଇଯିବ 12ରୁ 9 ଗଲେ କେତେ ପିଲେ 3, ତାପରେ ଏଇଟା ଆସିଯିବ 5ରୁ 1 ଗଲେ ହେଇଗଲା 4, 4.3 ହେଇଗଲା। କେତେ ଆସିଲା 4.3। ଏଇଟାକୁ ପୁଣି ଆମେ ଭଗ୍ନାଂଶରେ କନଭର୍ଟ କରିଦେବା। କେତେ ହେଇଯିବ ପିଲେ 4 ପୂର୍ଣ୍ଣ 3 ବିଭକ୍ତ 10 ସେଣ୍ଟିମିଟର। ମାନେ ରୋହି ମାଛଟା ଇଲିଶି ମାଛଠାରୁ 4 ପୂର୍ଣ୍ଣ 3 ବିଭକ୍ତ 10 ସେଣ୍ଟିମିଟର ଲମ୍ବା। ବୁଝିହେଲା ପିଲେ? ନିମ୍ନ ସଂଖ୍ୟା କ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟାଗୁଡ଼ିକ ଖାଲି ସ୍ଥାନରେ ପୂରଣ କର। ତା ମାନେ ପିଲେ ଏଇଠି ଦେଇଛି 4, 4 ପୂର୍ଣ୍ଣ 3 ବିଭକ୍ତ 10, 4 ପୂର୍ଣ୍ଣ 6 ବିଭକ୍ତ 10। ତାପରେ କେଉଁ ସଂଖ୍ୟାଟା ହେବ? ପିଲାମାନେ ତୁମେ ଏମିତି ଅନୁକ୍ରମ କେବେ କରିଛ ନା ଯେମିତିକି ଦେଇଥାଏ 2, 4, 6, ତାପରେ କେତେ ହେବ? ଏହିପରି ପ୍ରଶ୍ନ ଗୁଡ଼ିକ ଆମେ କେମିତି କରୁ ନା ଆମେ ପୂର୍ବ ସଂଖ୍ୟାରୁ ମାନେ ଏଇଠୁ ଏତିକି ବିୟୋଗ କରୁ। ଆମେ ଦେଖୁ ଯେ ଆଗକୁ କେତେ କେତେ ବଢ଼ିଛି, ଆଉ ସେଇଟା ଆମେ କେମିତି ଜାଣୁ? ଏଇଠୁ ଏଇଟାକୁ ବିୟୋଗ କରି କିମ୍ବା ଏଇଠୁ ଏଇଟାକୁ ବିୟୋଗ କରି। ତେବେ ମନେକର 6ରୁ ମୁଁ 4 ବିୟୋଗ କଲି, କେତେ ବାହାରିଲା 2, ମାନେ ମୁଁ ଜାଣିଲି +2 ହେଇକି ଆଗକୁ ବଢ଼ିଛି। ତେଣୁ ମୁଁ 6ରେ କେତେ ଏଡ଼୍ କରିଦେବି 2 ଏଡ଼୍ କରିଦେବି, କେତେ ହେଇଗଲା 8 ହେଇଗଲା। ବୁଝିପାରିଲ? ସେଇଭଳିଆ ପିଲେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର କରିବା। ଦେଖ ପ୍ରଥମେ କେତେ ଲେଖା ହେଇଛି ତେବେ ପିଲେ 4, ତାପରେ ଲେଖା ହେଇଛି 4 ପୂର୍ଣ୍ଣ 3 ବିଭକ୍ତ 10, ତାପରେ ଲେଖା ହେଇଛି 4 ପୂର୍ଣ୍ଣ 6 ବିଭକ୍ତ 10। ତେବେ ମୁଁ କ'ଣ କରିବି ନା 4 ପୂର୍ଣ୍ଣ 6 ବିଭକ୍ତ 10ରୁ ମୁଁ ମାଇନସ୍ କରିଦେବି 4 ପୂର୍ଣ୍ଣ 3 ବିଭକ୍ତ 10। ଏଥିରୁ ମୁଁ ଜାଣିପାରିବି ଏଇଟା ଆଗକୁ କେତେ କେତେ ବଢ଼ୁଛି। ତ ଏଇଟା ଦେଖ 4 ବିୟୋଗ 4 ହେଇଯିବ 0, 6ରୁ 3 ଗଲେ 3, କେତେ ଆସିଯିବ ପିଲେ 3 ବିଭକ୍ତ 10। ତା ମାନେ ମୁଁ ଜାଣିଲି ଏଇଟା କେତେ ବଢ଼ୁଛି ପିଲେ ନା 3 ବିଭକ୍ତ 10 କରି ଆଗକୁ ବଢ଼ୁଛି। ମୁଁ ଏଇଠି ପିଲେ ଟିକେ ଲେଖିଦେଉଛି କେତେ 3 ବିଭକ୍ତ 10 କରି ବଢ଼ୁଛି। ତେଣୁ ମୁଁ ଏଇଠି 3 ବିଭକ୍ତ 10 ଏଡ଼୍ କରିବି। କେତେ ହେଇଯିବ ପିଲେ ନା 4 ପୂର୍ଣ୍ଣ 9 ବିଭକ୍ତ 10, ତାପରେ ଆସିବ 4 ପୂର୍ଣ୍ଣ 9 3 କେତେ ପିଲେ 12 ବିଭକ୍ତ 10। କିନ୍ତୁ ଏଇଟା ପିଲେ ମୁଁ 12 ବିଭକ୍ତ 10 ନ ଲେଖିକି ଏଇ 12ଟାକୁ ମୁଁ ଭାଙ୍ଗିଦେବି କେତେ 10 ଆଉ 2ରେ। ଆଉ 10 ବିଭକ୍ତ 10 କେତେ ହେଇଯିବ ପିଲେ 1 ହେଇଯିବ, ଆଉ ସେଇଟା ଏଇଠି ମିଶିଯିବ। ତା ମାନେ କେତେ ହେଇଯିବ ଏଇଟା
এইটা ହେଇଯିବ ପିଲେ 5 ପୂର୍ଣ୍ଣ 2 ବିଭକ୍ତ 10। ପୁଣି ଏଇଠି 3 ବିଭକ୍ତ 10 ଏଡ୍ ହେବ, କେତେ ହେଇଯିବ 5 ପୂର୍ଣ୍ଣ 5 ବିଭକ୍ତ 10। ପୁଣି ଏଡ୍ ହେଇଯିବ, କେତେ ହେଇଯିବ 5 ପୂର୍ଣ୍ଣ 8 ବିଭକ୍ତ 10। ସେହିପରି ପିଲେ ମୁଁ ଯଦି ଏଇଠୁ ଏତିକି ବିୟୋଗ କରିବି କିମ୍ବା ଏଇଠୁ ଏତିକି ବିୟୋଗ କରୁଛି, ମୋର 5 ବିଭକ୍ତ 10 ମୁଁ ପାଉଛି। ମାନେ 5 ବିଭକ୍ତ 10 କରି ସେଇଟା ଆଗକୁ ବଢ଼ୁଛି। ତେବେ ମୁଁ ଯଦି ଏଇଠି 5 ବିଭକ୍ତ 10 ମିଶାଇ ଦେବି, କେତେ ହେଇଯିବ 9 ପୂର୍ଣ୍ଣ 7 ବିଭକ୍ତ 10। ତାପରେ ଆସିବ ପିଲେ 10 ପୂର୍ଣ୍ଣ 2 ବିଭକ୍ତ 10। ତାପରେ ଆସିବ 10 ପୂର୍ଣ୍ଣ 7 ବିଭକ୍ତ 10। ତାପରେ ଆସିବ 11 ପୂର୍ଣ୍ଣ 2 ବିଭକ୍ତ 10। କେମିତି ହେଉଛି ପିଲା ଦେଖ, ଏଇଠି ଯଦି ମନେକର ଲେଖା ହେଇଛି କେତେ 10 ପୂର୍ଣ୍ଣ 7 ବିଭକ୍ତ 10, ସେଇଟା ହେଇଗଲା ଡାଇରେକ୍ଟ 11 ପୂର୍ଣ୍ଣ 2 ବିଭକ୍ତ 10। ତମେ କହିବ ସାର୍ ଏଇଠି ଯଦି ଆମେ 5 ବିଭକ୍ତ 10 ଏଡ୍ କରୁଛୁ, ତେବେ ତ 10 ପୂର୍ଣ୍ଣ 12 ବିଭକ୍ତ 10 ହେବ। ଠିକ୍ 12 ବିଭକ୍ତ 10 ହିଁ ହେବ, କିନ୍ତୁ ମୁଁ ଏଇ 12 ବିଭକ୍ତ 10କୁ କ'ଣ କରୁଛି 10 ବିଭକ୍ତ 10 ପ୍ଲସ୍ 2 ବିଭକ୍ତ 10 କରିଦେଉଛି। ଏବଂ ଏଇ ଯେଉଁ 10 ବିଭକ୍ତ 10 ସମାନ କେତେ ପିଲେ 1, ତାକୁ ମୁଁ ଆଣିକି ଏଇଠି ଏଡ୍ କରିଦେଉଛି। ତେଣୁ ଏଠି ହେଇଗଲା କେତେ 11 ପୂର୍ଣ୍ଣ 2 ବିଭକ୍ତ 10। ବୁଝିହେଲା ନା ପିଲେ? ସେହିପରି ଦେଖ ପିଲେ ସି ନମ୍ବର କ'ଣ କେତେ ବଢ଼ିବ, ତେବେ ମୁଁ କ'ଣ କରିବି 8 ପୂର୍ଣ୍ଣ 7 ବିଭକ୍ତ 10ରୁ 7 ପୂର୍ଣ୍ଣ 6 ବିଭକ୍ତ 10 ମାଇନସ୍ କରିଦେବି। କେତେ ଆସୁଛି ପିଲେ ନା 1 ପୂର୍ଣ୍ଣ 1 ବିଭକ୍ତ 10 ଆସୁଛି। ତାମାନେ ଏତିକି ସେଇଟା ବଢ଼ୁଛି। ତାମାନେ ମୁଁ କ'ଣ କରିବି 1 ପୂର୍ଣ୍ଣ 1 ବିଭକ୍ତ 10 ଏଇଠି ମୁଁ ଏଡ୍ କରିଦେବି। ଏଡ୍ କରିଦେଲେ କେତେ ହେଇଯିବ, ଏଇଠି ଦେଖ ପିଲେ 8 ଅଛି, 8 ଅଛି ନା ପିଲେ? ତେଣୁ ଏଇଠି ହେଇଯିବ 9 ପୂର୍ଣ୍ଣ 8 ବିଭକ୍ତ 10। ତାପରେ ହେଇଯିବ 10 ପୂର୍ଣ୍ଣ 9 ବିଭକ୍ତ 10। ତାପରେ ଆସିବ 11 ପୂର୍ଣ୍ଣ 10 ଠିକ୍ ନା ପିଲେ? ଆଉ ଏଇ 10 ବିଭକ୍ତ 10ଟା କେତେ ହେଇଯିବ ପିଲେ 1, ଆଉ ସେଇଟା ଏଇଠି ମିଶିଯିବ। ତାମାନେ କେତେ ହେଇଗଲା, ଏଇଟା 12 ହେଇଗଲା ନା ପିଲେ? ଜାଣିପାରିଲ ତ? ଠିକ୍ ଅଛି, ଏଇଟା ହେଇଗଲା 12। ସେଇଠି ପୁଣି ମିଶିବ କେତେ 1 ପୂର୍ଣ୍ଣ 1 ବିଭକ୍ତ 10, କେତେ ଆସିଯିବ 13 ପୂର୍ଣ୍ଣ 1 ବିଭକ୍ତ 10। ଜାଣି ହେଉଛି ନା ପିଲେ? ଠିକ୍ ଅଛି। କିଛି ବି ଯଦି ଜାଣିପାରୁନ ପିଲେ, ତୁମେ ଡେସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ଆଉ ସେଇଠି ମୋତେ ପଚାର କ'ଣ ଅସୁବିଧା ଅଛି, ମୁଁ ଆଉ ଥରେ ବୁଝେଇଦେବି ହେଲା। ନେକ୍ସଟ ଦେଖ ଡି ନମ୍ବର ପିଲା ଯଦି ଦେଖିବା, ଏଇଠି ବଢ଼ୁଛି କେତେ ନା ମୁଁ ଯଦି 5 ପୂର୍ଣ୍ଣ 3 ବିଭକ୍ତ 10ରୁ 5 ପୂର୍ଣ୍ଣ 7 ବିଭକ୍ତ 10 ମାଇନସ୍ କରୁଛି, ତେବେ ଆସୁଛି -4/10 ବା -4 ବିଭକ୍ତ 10। ତାମାନେ ମୁଁ ଏଇଠି -4 ବିଭକ୍ତ 10 ଏଡ୍ କରିବି, ତେବେ କେତେ ହେଇଯିବ ନା ଏଇଟା ଆସିବ 4 ପୂର୍ଣ୍ଣ 9 ବିଭକ୍ତ 10। ତାପରେ ଆସିବ 4 ପୂର୍ଣ୍ଣ 5 ବିଭକ୍ତ 10। ତାପରେ ଆସିବ 4 ପୂର୍ଣ୍ଣ 1 ବିଭକ୍ତ 10। ତାପରେ ଆସିବ 3 ପୂର୍ଣ୍ଣ 7 ବିଭକ୍ତ 10। ପିଲେ ମୁଁ ମାଇନସ୍ କରି ଲେଖିବି ଆଉ। ସେମିତି ପିଲେ ଇ ନମ୍ବର ଯଦି ଦେଖିବି -5/10 କମି କମି ଆସିବ। ତେବେ କେତେ ହେଇଯିବ ନା ପ୍ରଥମେ ଆସିବ 12, କେମିତି ପିଲେ ଏ 5 - 10ଟା ଉଡ଼ିଯିବ। ତାପରେ 11 ପୂର୍ଣ୍ଣ 5 ବିଭକ୍ତ 10। ତାପରେ ଆସିବ 11, ତାପରେ ଆସିବ 10 ପୂର୍ଣ୍ଣ 5 ବିଭକ୍ତ 10। ବୁଝିହେଲା? କ'ଣ କରୁଛି ମୁଁ ପିଲେ, ମୁଁ ମାଇନସ୍ କରି ଯାଉଛି। ଏଇ ସଂଖ୍ୟାଟିରୁ ମୁଁ ମାଇନସ୍ କଲି, ଏଇ ସଂଖ୍ୟାଟିରୁ ମାଇନସ୍ କଲି, ସେଇଭଳିଆ ମାଇନସ୍ କରି ମୁଁ ଯିବି। ଏଫ୍ ନମ୍ବର ଦେଖ ପିଲେ, ଏଇଠି କେତେ କମୁଛି ବା କେତେ ବଢ଼ୁଛି ନା -1 ପୂର୍ଣ୍ଣ 1 ବିଭକ୍ତ 10 ବଢ଼ୁଛି। ତେବେ କେତେ ହେଇଯିବ ଏଇଟା, ପ୍ରଥମେ ହେବ ପିଲେ ଏଇଠି ଦେଖ 9 ପୂର୍ଣ୍ଣ 3 ବିଭକ୍ତ 10 ଅଛି, ମାନେ କେତେ କମିବ 1 ପୂର୍ଣ୍ଣ 1 ବିଭକ୍ତ 10 କମିଯିବ। ତେଣୁ ଆସିଯିବ 8 ପୂର୍ଣ୍ଣ 2 ବିଭକ୍ତ 10। ତାପରେ ଆସିବ ପିଲେ 7 ପୂର୍ଣ୍ଣ 1 ବିଭକ୍ତ 10। ତାପରେ ଆସିବ 6 ଆସିବ। ତାପରେ 4 ପୂର୍ଣ୍ଣ 9 ବିଭକ୍ତ 10। ଏମିତି ପିଲେ ହେବ। ବୁଝିହେଲା? ଆଗକୁ ଯିବା ତ? ଠିକ୍ ଅଛି, ଚାଲ। ନେକ୍ସଟ ଦେଖ ପିଲେ, ନିଜେ କରି ଦେଖ କ'ଣ କହିଛି, ଯୋଗଫଳ ଓ ବିୟୋଗଫଳ ନିର୍ଣ୍ଣୟ କର, ଯେଉଁଟାକି ପିଲେ ତୁମର 58 ନମ୍ବର ପେଜରେ ଅଛି। ଦେଖିବା ତେବେ କେମିତି କରିବା। ପିଲାମାନେ ମୁଁ ଗୋଟେ ଟ୍ରିକ୍ କହୁଛି ଦେଖ। ତୁମେ ପ୍ରଥମେ କ'ଣ କରିବ, ତୁମେ ସବୁବେଳେ ଚେଷ୍ଟା କରିବ ହରକୁ ସମାନ କରିବା ପାଇଁ। ଯେମିତି ଏଠି ଅଛି 10, ଏଠି ଅଛି 100, ମୁଁ ସମାନ କେମିତି କରିବି, ଏଇଠି ଗୋଟେ 0, ଏଇଠି ଗୋଟେ 0 ଦେଇକି ସମାନ କରିପାରିବି। ଠିକ୍ ନା ପିଲେ? ତ ଏହିପରି ଟିକେ ମନେ ରଖ। ପ୍ରଥମେ କ'ଣ କରିବାର ଅଛି ତୁମମାନଙ୍କୁ ନା ହର ସମାନ କରିବାର ଅଛି। ତେବେ ଦେଖ ଏଇଟା ମୁଁ ଲେଖିବି, ପ୍ରଥମେ କ'ଣ କରିବି ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଯୋଗ କରିବି। ତ ଏଠି ତ ପୂର୍ଣ୍ଣ ସଂଖ୍ୟା ନାହିଁ,
ତାମାନେ ମୁଁ କହିପାରିବି ଗୋଟିଏ ହିଁ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ ମୁଁ ଲେଖିବି 3 ବିଭକ୍ତ 10 ପ୍ଲସ୍ 3 ପ୍ଲସ୍ 4 ବିଭକ୍ତ 100। ଏଇଠି ମୁଁ କ'ଣ କରିବି କହୁଥିଲି? ସମାନ କରିବି। କରିଦେଲି ନା ପିଲେ? ତାପରେ ପୂର୍ଣ୍ଣ ସଂଖ୍ୟାକୁ ଅଲଗା କରିବି 3 ଆଉ ଏଇ ଦୁଇଟାକୁ ଏଡ୍ କରିବି। କ'ଣ ପାଇଁ? ହର ସମାନ ଅଛି। 100 ପ୍ଲସ୍ ବିଭକ୍ତ 4 ବିଭକ୍ତ 100 ବୁଝିଗଲା। ତାପରେ 3 ପ୍ଲସ୍ ଏଇଟା କେତେ ହେଇଯିବ? 34 ବିଭକ୍ତ 100। ତାକୁ ମୁଁ ଲେଖିବି 3 ପୂର୍ଣ୍ଣ 34 ବିଭକ୍ତ 100। ବୁଝି ହେଉଛି ନା ପିଲେ? ଏଇଟା ସେମିତି ଦେଖ, ପ୍ରଥମେ କ'ଣ କରିବି? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଯୋଗ କରିବି। ଯେମିତି ଲେଖିବି 9 ପ୍ଲସ୍ 2 ପୂର୍ଣ୍ଣ ସଂଖ୍ୟା ଯୋଗ କଲି। ତାପରେ ଦଶାଂଶ ଯେଉଁଗୁଡ଼ା ଅଛି ବା ହରରେ 10 ଥିବା ସଂଖ୍ୟାକୁ ଯୋଗ କରିବି। 5 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 10। ତାପରେ ପିଲେ ଶତାଂଶ ମାନେ ହର 100 ଥିବା ସ୍ଥାନକୁ ଯୋଗ କରିବି। 7 ବିଭକ୍ତ 100 ପ୍ଲସ୍ 3 ବିଭକ୍ତ 100। ତାପରେ ଏଇଟା କେତେ ହେଇଯିବ? 9 ଆଉ 2 ହେଇଯିବ 11 ପ୍ଲସ୍ 6 ବିଭକ୍ତ 10 ପ୍ଲସ୍ 10 ବିଭକ୍ତ 100। ପିଲେ ଏଇଟାକୁ ମୁଁ ଲେଖିବି 11 ପ୍ଲସ୍ 6 ବିଭକ୍ତ 10। ଏଇଠି ଗୋଟେ ଶୂନ କଟି ଯାଉଛି ନା, ତାକୁ ଲେଖିପାରିବି 1 ବିଭକ୍ତ 10। ତେବେ ଆସିଯିବ 11 ପ୍ଲସ୍ 7 ବିଭକ୍ତ 10। ଏଇଟା 6 ଆଉ 1 ମିଶିଯିବ, ଯେହେତୁ ହର ସମାନ ଅଛି, ତେଣୁ ଏହାକୁ ମୁଁ ଲେଖିପାରିବି 11 ପୂର୍ଣ୍ଣ 7 ବିଭକ୍ତ 10। ଏଇଟା ହେଇଯିବ ଆମର ଆନ୍ସର। ତାପରେ ଦେଖିବା ଏଇଠି କ'ଣ କରିବି? ସେଇ ସମାନ ମୁଁ ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମେ ଯୋଗ କରିବି। ଆସିଗଲା ମୋର 15 ପ୍ଲସ୍ 14। ତାପରେ ଦଶାଂଶ ସ୍ଥାନରେ ଅଛି ଏଇଟା ଆଉ ଏଇଟା 6 ବିଭକ୍ତ 10 ପ୍ଲସ୍ 3 ବିଭକ୍ତ 10। ତାପରେ ଆସିବି ପିଲେ 4 ବିଭକ୍ତ 100 ପ୍ଲସ୍ 6 ବିଭକ୍ତ 100। ଏବେ ଦେଖିବି 15 ଆଉ 14 କେତେ ହେଇଗଲା ପିଲେ? 29 ହେଇଗଲା ପ୍ଲସ୍ 6 3 9 ବିଭକ୍ତ 10 ଆଉ ସେଇଟା ହେଇଗଲା 6 4 10 ବିଭକ୍ତ 100। ଏଇଠି ପିଲା ଦେଖ, ଏଇ ଗୋଟେ ଶୂନ ଏଇଟା ଗୋଟେ କଟିଗଲା। କେତେ ହେଇଗଲା ତେବେ? 29 ପ୍ଲସ୍ 9 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 10। ତେବେ ହେଇଗଲା 29 ପ୍ଲସ୍ 9 ଆଉ 1 କେତେ ପିଲେ? 10। 10 ବିଭକ୍ତ 10। ତେବେ 10 10 ତ ପିଲେ କଟିଯାଉଛି ମାନେ କେତେ? 1 ରହୁଛି। ତେଣୁ ହେଇଗଲା 29 ପ୍ଲସ୍ 1 ସମାନ 30। ଏଇଟା ହେଇଗଲା ମୋର ଆନ୍ସର। ସେମିତି ଏଇଟା ଦେଖ ପିଲେ, ଯେହେତୁ ଏଠି ମାଇନସ୍ କହିଛି, ସେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ମୁଁ କ'ଣ କରିବି? ମାଇନସ୍ କରିବି। ଆଉ ଏଇଠି ରହିଲା ଶତାଂଶ, ଶତାଂଶ ସ୍ଥାନଟାକୁ ବି ମାଇନସ୍ କରିବି। 7 ବିଭକ୍ତ 100 ମାଇନସ୍ 4 ବିଭକ୍ତ 100। ଏଇଟା କେତେ ହେଇଯିବ ତେବେ? 7 ରୁ 4 ଗଲେ ହେଇଗଲା ତମର 3 ହେଇଗଲା ପ୍ଲସ୍ 3 ବିଭକ୍ତ 100। ବୁଝିପାରିଲ ନା ପିଲେ? ତ ୟାକୁ ମୁଁ କେମିତି ଲେଖିବି? 3 ପୂର୍ଣ୍ଣ 3 ବିଭକ୍ତ 100। ସରିଗଲା। ନେକ୍ସଟ ଯିବା। ସେମ୍ ପୁରା ପିଲେ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା। 8 ମାଇନସ୍ 5 ପ୍ଲସ୍ 6 ବିଭକ୍ତ 100 ମାଇନସ୍ 3 ବିଭକ୍ତ 100। କେତେ ଆସିଗଲା? 8 ରୁ 5 ଆସିଲା 3 ପ୍ଲସ୍ 6 ରୁ 3 ଗଲେ କେତେ? 3 ବିଭକ୍ତ 100। ତ ୟାକୁ ଲେଖିପାରିବା 3 ପୂର୍ଣ୍ଣ 3 ବିଭକ୍ତ 100। ପିଲେ ମଜା ଲାଗୁଛି ନା ରେ? ସହଜ ଅଛି ତ? ଚାଲ ୟାକୁ ପୁଣି ମୁଁ ଲେଖିବି। ଦେଖ ନା ପିଲେ, ଏଇଠି ପୂର୍ଣ୍ଣ ସଂଖ୍ୟା ଅଛି 12, କିନ୍ତୁ ଏଇଠି ଅଛି କି? ନାହିଁ ନା ପିଲେ। ତେଣୁ ମୁଁ ଲେଖିପାରିବି କ'ଣ? 12 ପ୍ଲସ୍ ଏଇଟା ଅଛି 6 ବିଭକ୍ତ 10 ଆଉ ଏଇଟା ଅଛି 9 ବିଭକ୍ତ 10। ମୁଁ ଲେଖିଦେଇପାରିବି 6 ବିଭକ୍ତ 10 ମାଇନସ୍ କେତେ? 9 ବିଭକ୍ତ 10, ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି। ତାପରେ ପିଲେ ପ୍ଲସ୍ 2 ବିଭକ୍ତ 100 ମାଇନସ୍ 9 ବିଭକ୍ତ 100। ଠିକ୍ ନା ପିଲେ? ତାପରେ 12 ଆସିଲା, 6ରୁ 9 ଗଲେ କେତେ ପିଲେ? 3, ମାନେ ମାଇନସ୍ 3 ବିଭକ୍ତ 10। ସେମିତି 2ରୁ 9 ଗଲେ କେତେ ପିଲେ? 7, ମାନେ ମାଇନସ୍ 7, ତ ମାଇନସ୍ 7 ବିଭକ୍ତ 100। ପିଲେ ମୁଁ ଏଇଠି କ'ଣ କରୁଥିଲି? ଏଇଠି ଗୋଟେ ଶୂନ ଏଇଠି ଗୋଟେ ଶୂନ ବଢ଼ଉଥିଲି। ଠିକ୍ ନା ପିଲେ? ନେକ୍ସଟ ଷ୍ଟେପ୍ରେ ତେବେ ବଢ଼େଇବା ଆମେ। 12 ମାଇନସ୍ 30 ବିଭକ୍ତ 100। ଗୋଟେ ଶୂନ ବଢ଼େଇ ଦେଲି। ହରକୁ ତ ମୋତେ ସମାନ କରିବାର ଅଛି। ଏଇଠି ଆସିଗଲା 7 ବିଭକ୍ତ 100।
କେତେ ହେଇଯିବ ପିଲେ 12 ବିୟୋଗ ମାନେ -37 ବିଭକ୍ତ 100। ଠିକ୍ ନା ପିଲେ? ଏଇଟା କେତେ ହେଇଯିବ ତେବେ? ଆମେ ଏଇଟାକୁ ପିଲେ ଲେଖିପାରିବା କି 12 ପୁଣି ଏଇଟାକୁ ଲେଖିପାରିବା ନା 11 ବିଭକ୍ତ କେତେ ପିଲେ? ଏଇଟାକୁ ଲେଖିପାରିବା ଆମେ 11 ପ୍ଲସ୍ 1 -37 ବିଭକ୍ତ 100। କ'ଣ ପାଇଁ ପିଲେ? ଏଇ ମାଇନସ୍ଟାକୁ ମୁଁ ହଟେଇବି। ମାଇନସ୍କୁ ଯେତେ ପର୍ଯ୍ୟନ୍ତ ନ ହଟେଇଛି ମୁଁ ଏଇଟାକୁ ଲେଖିପାରିବି କି 12 ପୂର୍ଣ୍ଣ 37 ବିଭକ୍ତ 100? ନାଇଁ, ଏଇଠି ପ୍ଲସ୍ ଥିବା ଦରକାର। ତେଣୁ ମୁଁ କ'ଣ କଲି 12କୁ ମୁଁ ଭାଙ୍ଗିଦେଲି 11 ପ୍ଲସ୍ 1ରେ। ତେବେ ଏଇଟାକୁ ମୁଁ ଯେତେବେଳେ ଭଗ୍ନାଂଶ ଯୋଗ କରିବି କେତେ ଆସୁଛି ପିଲେ? 11 ପ୍ଲସ୍ 100ଟା ଏଇଠି ଗୁଣନ ହେଇଯାଏ। ଜାଣିଛ ନା ପିଲେ ଭଗ୍ନାଂଶ ଯୋଗ? 100 ମାଇନସ୍ 37 ବିଭକ୍ତ 100 କେତେ ଆସିଯିବ ତେବେ ପିଲେ? 11 ପ୍ଲସ୍ 100ରୁ 37 ଗଲେ କେତେ ପିଲେ? 63। 63 ବିଭକ୍ତ 100। ତେବେ ଏଇଟା କେତେ ଲେଖିବି ମୁଁ? 11 ପୂର୍ଣ୍ଣ 63 ବିଭକ୍ତ 100। ପିଲେ ଏଇ ଜାଗାରେ ମନେ ରଖିବ ଟିକେ, ଯେହେତୁ ମାଇନସ୍ ଅଛି ଏଇ ମାଇନସ୍କୁ ମୋତେ ପ୍ଲସ୍ କରିବାର ଅଛି, ତେଣୁ ମୁଁ ଏଇ ପ୍ରକ୍ରିୟା କଲି। ପେଜ୍ ନମ୍ବର 61ରେ ପିଲେ କହିଛି କେତୋଟି ସହସ୍ରାଂଶ ହେଲେ 1 ଏକ ହେବ? କେତୋଟି ସହସ୍ରାଂଶ ହେଲେ 1 ଏକ ହେବ? ତା ମାନେ ପିଲେ ସହସ୍ରାଂଶ କହିଲେ କେତେ? 1 ବିଭକ୍ତ 1000। ମାନେ 1 ବିଭକ୍ତ 1000ରେ କେତେ ଗୁଣନ କଲେ 1 ହେବ? ଏଇଟା ହିଁ କହିଛି ନା ପିଲେ। ତ କେତେ ଗୁଣନ କଲେ? 1000। ତେଣୁ ଏଇ 1000 କଟିଯିବ। ତେଣୁ ଆମେ କହିପାରିବା 1000ଟି ସହସ୍ରାଂଶ ହେଲେ 1 ଏକକ ହେବ। ଏଇଟା ହେଇଯିବ ମୋର ଆନ୍ସର। ସେମିତି ପିଲେ କେତୋଟି ସହସ୍ରାଂଶ ହେଲେ 1 ଦଶାଂଶ ହେବ? 1 ଦଶାଂଶ ମାନେ କେତେ ପିଲେ? 1 ବିଭକ୍ତ 10। ତ ଏଇଠି କେତେ ହେଇଯିବ? 100। ଏଇ ଦୁଇଟା ଶୂନ କଟିଯିବ, ରହିବ କେତେ? 100 ରହିବ। ବୁଝିପାରୁଛ ନା ପିଲେ? ସେମିତି ଏଇଟା ତେବେ ହେଇଗଲା କେତେ? 100 ହେଇଗଲା ଆନ୍ସର। କେତୋଟି ସହସ୍ରାଂଶ ହେଲେ 1 ଶତାଂଶ ହେବ? ତା ମାନେ ମୁଁ କହିପାରିବି 1 ବିଭକ୍ତ 1000ରେ କେତେ ଗୁଣନ କଲେ 1 ଶତାଂଶ ମାନେ କେତେ ପିଲେ? 1 ବିଭକ୍ତ 100। 1 ବିଭକ୍ତ 100 ହେବ। କେତେ ତେବେ ପିଲେ? 100 ନା 10 ପିଲେ? 10 ହେବ ନା? କେତେ ହେଇଯିବ? 10 ହେଇଯିବ। ଏଇଟା ଗୋଟେ ଶୂନ କଟିଯିବ, 1 ବିଭକ୍ତ 100 ଆସିଯିବ। ଠିକ୍ ନା? ତାପରେ ଦେଖ କେତୋଟି ଦଶାଂଶ ହେଲେ ମାନେ 1 ବିଭକ୍ତ 10 କେତୋଟି ହେଲେ କେତେ ହେବ? 10 ହେବ। ଏଠି 100 ହେବ। ଶୂନ କଟିଗଲେ ବା 10 10 100 ହେଇଯିବ, 10 ଆସିଯିବ। ତେଣୁ ମୁଁ କହିପାରିବି 100ଟି ଦଶାଂଶ ହେଲେ 10 ହେବ। ପୁଣି କେତୋଟି ଶତାଂଶ ହେଲେ 10 ହେବ? ଶତାଂଶ ମାନେ କେତେ ପିଲେ? 1 ବିଭକ୍ତ 100। 1 ବିଭକ୍ତ 100 କେତୋଟି ହେଲେ 10 ହେବ? ପିଲାମାନେ ଏଇଟା ମୋତେ କମେଣ୍ଟ କରିକି ଜଣାଉ। ତୁମେ ନିହାତି ଜଣେଇବ ପିଲେ, ତେବେ ମୁଁ ଜାଣିବି ତୁମେମାନେ ଭିଡ଼ିଓଟିକୁ ବୁଝୁଛ, ପ୍ରଶ୍ନର ଉତ୍ତର ଗୁଡ଼ାକୁ ବୁଝୁଛ। ନେକ୍ସଟ ଯିବା ପିଲେ। ଏକ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କର। ପ୍ରତ୍ୟେକକୁ ଦଶମିକ ରୂପରେ ଓ ସ୍ଥାନୀୟ ମାନ ଅନୁଯାୟୀ ଲେଖ। ପିଲାମାନେ ଦଶମିକ ରୂପରେ ପ୍ରଥମେ ଆମେ ଲେଖି ତାକୁ ଟିକେ ପଢ଼ିଦେବା। ଏଇଟା ଦେଖ ନା ପିଲେ 2 1 ମାନେ 2, 3 ଦଶାଂଶ ମାନେ ଦଶମିକ ପରେ ରୁହେ ଦଶାଂଶ 3, ଏଇଠି ଆସିବ 5। ତାକୁ କେତେ ପଢ଼ିବା? 2.35। ସେମିତି ଏଇଟା 1 10। 1 10 ମାନେ କେତେ ପିଲେ? 10। 5 ଦଶାଂଶ ମାନେ ଦଶମିକ ପରେ ରହିବ 5। ସେମିତି ଏଇଟା ହେଇଯିବ 4 1 ମାନେ ହେଉଛି 4, ଦଶମିକ ପଡ଼ିବ। 6 ଶତାଂଶ କହିଛି ମାନେ ଦଶାଂଶ ସ୍ଥାନ ଫାଙ୍କା ଅଛି, ତେଣୁ ଆମେ ଶୂନ ଦେବା ଏବଂ 6କୁ ଶତାଂଶ ସ୍ଥାନରେ ଲେଖିବା। ସେହିପରି ପିଲେ 101 1 ମାନେ ଆମେ ଲେଖିବା 101 ଦଶମିକ 1 ଶତାଂଶ। ୟାର ଅର୍ଥ ଦଶମିକ ସ୍ଥାନ ଫଙ୍କା ଅଛି, ତେଣୁ ଦଶମିକ ସ୍ଥାନରେ ଶୂନ ଦେବା, ଏଇଠି ଲେଖିବା 1। ଏଇଠି କହିଛି ପିଲେ 8 ବିଭକ୍ତ 100 ଓ 9 ବିଭକ୍ତ କେତେ? 10। 8 ବିଭକ୍ତ 100 ମାନେ କେତେ ପିଲେ? 0.08 ଓ 9 ବିଭକ୍ତ 10 ମାନେ କେତେ ପିଲେ? 0.9। ତେବେ ଏଇଟା ମିଶିଗଲେ କେତେ ହେଇଯିବ? 0.98। ଠିକ୍ ନା ପିଲେ? ସେମିତି ଏଇଟା କେତେ ହେବ ପିଲେ? 0.05। ଏଇଟା ଆସିଯିବ ତୁମର 0.1। 8 ନମ୍ବର ପିଲେ ଦେଖ, ଏଇଠି ଦେଇଛି 2 ପୂର୍ଣ୍ଣ 1 ବିଭକ୍ତ 100, 4 ପୂର୍ଣ୍ଣ 1 ବିଭକ୍ତ 10 ଆଉ 7 ପୂର୍ଣ୍ଣ 7 ବିଭକ୍ତ 1000। ଅଲଗା ଅଲଗା ଦେଇଛି ନା ପିଲେ?
आमे सबुगुडाकू एड करदेवा बा जोग करदेवा। देख प्रथमे आमे कौन करुथिले पूर्ण संख्या को जोग करुथिले 7 4 आउ 2 केते हिगला पिले 13 हिगला ठीक ना पिले। तापरे प्लस करिबा केते अछि 1 विभक्त 100 1 विभक्त 10 आउ 7 विभक्त केते पिले 1000। पिला माने मु कोन कहिथिली आमे हर समान करिबा एइठी गोटे शून एइठी गोटे शून एइठी दीटा शून एइठी दीटा शून जदि आमे करूछे तेबे हर समान होउची। तेबे केते आसी जिवो एइटा पिले ना 13 प्लस आसी जिवो केते 117 विभक्त 1000। तेणु आमे याकू लिखि परिबा 13.117 ठीक ना पिले। तेबे आमे एबे सारणी को जिबा এই সংখ্যা গুড়া তেবে আমি পাইলে দশমিক সংখ্যারে পরিণত করলে এবে আমি তাকু স্থানীয় মান সারণীরে পুট করিবা। দেখ এই যে দশমিক অছি দেখ পিলে কেতে শীঘ্র করিবা আমি দশমিক কু দশমিক স্থানরে রখিবা। এইটি রহিব দশমিক এইটি রহিব দশমিক সবু স্থানরে এই স্থানরে রহিব দশমিক। তাপরে দশমিক সেপটে থিবা স্থানকু এপটে লিখিবা দশমিক रो बाम पटे थिबा स्थान को एपटे लिखिबा। तेबे एटा अछि 2.35 माने 2.35 केते सहज ना पिले 10.5 1 0 एपटे 5 एठी लिखा आइछि समिति 406 406 जोठी दशमिक देइथिबो सेइटा हमें दशमिक स्थान रे रखिबा। एपटे लिखा आइछि देखो पिले 101.01 101.01 सेही परि पिले 0.98 एइठी रहिबो 0.98 0.05 0.05 सेमिति 0.1 0 रहिला एपटे लिखिबी 1 13.117 एठी आसीबो 1 3 13 एठी आसिला दशमिक 117 एटा होची पिले स्थानीय मान सारणी। कौन कहूची शून्य स्थान पूरण कर 12 मिलीमीटर समान 1.2 सेंटीमीटर। पिला माने एटी लक्ष्य कर माने 12 अछि जेतेबेले आमे ताकू सेंटीमीटर रे परिणत करूचे दशमिक चिन्हटा एइठी बसुची। जदि मु 14 लिखिबी तेबे 1.4 हो। जदि मु पिले 289 लिखिबी केते आसी जिवो 28.9 माने दशमिकटा सबु बेले एई जगह रे बसुची माने दशमिक परे गोटे संख्या रहउची। तेबे पिले एइटा केते हेबो कुह देखिबा 7.0 हेबो एइटा केते हेबो 9 हेबो एइटा केते हेबो 13.4 हेबो। कोन पाई पिले दशमिक परे गोटे संख्या रखिबा परा एइटा केते हेबो पिले 2036 सेमिति हेले दशमिक परे गोटे संख्या रहउची जानि पारलो ना। नेक्स्ट देखो पिले 36 सेंटीमीटर जे केते मीटर आमे जानिचु 1 मीटर जे 100 सेंटीमीटर ठीक ना पिले। बा मु कहि परिबी 100 सेंटीमीटर होउची 1 मीटर। तेबे 1 सेंटीमीटर जे केते 1 सेंटीमीटर हे जिवो 1 विभक्त 100 मीटर। ता माने जोटा हमकु देइथिबो आमे सेथिरे 1 विभक्त 100 गुणन करिदबा। जेमिति एठी मते कहिछि 36 सेंटीमीटर जे केते मीटर 36 सेंटीमीटर जे हे जिवो केते 1 विभक्त 100 गुणन 36 केते आसी जिवो 36 विभक्त 100 आसी जिवो। ता माने 0.36 एइठु आमे जानिलु आमे दशमिकटा कोउठी बसेइबा दुईटा संख्या पूर्वरु। ता माने मु एठी लिखिबी 0.36 एठी लिखिबी 0.50 एइठी आसीबो पिले 89 तेणु करी हिचे 0.89 ठीक ना। एइठी आसीबो 0.04 दशमिक परे दुईटा संख्या एइठी आसीबो 3.25 एइठी आसीबो 207 सेंटीमीटर। बुझिगला ना पिले 1 मीटर रे केतोटी मिलीमीटर अछि पिला माने आमे जानिछु ना 1 मीटर समान 100 सेंटीमीटर एवं 1 सेंटीमीटर समान 10 मिलीमीटर 10 मिलीमीटर। तेबे मु जदि कहिबी 1 मीटर समान केते पिले 100 सेंटीमीटर आउ 1 सेंटीमीटर समान 10 मिलीमीटर। तेबे 100 सेंटीमीटर समान केते हेबो
100 ଗୁଣନ 10 ତା ମାନେ 1000 ମିଲିମିଟର। ତା ମାନେ ମୁଁ କହିବି 1 ମିଟରରେ 1000 ମିଲିମିଟର ଅଛି ବା 1000ଟି ମିଲିମିଟର ଅଛି। ତାପରେ ପଚାରିଲା 1 ମିଲିମିଟର ସମାନ 1 ବିଭକ୍ତ 1000 ମିଟର ଲେଖିପାରିବା କି? ହଁ ପିଲା ଲେଖିପାରିବା। ଏଇଠି ଦେଖ ଆମେ 1 ମିଟର ଯେ କେତେ ପାଇଲେ 1000 ମିଲିମିଟର। ତେବେ 1 ମିଲିମିଟର ଯେ ଏଇ 1000ଟା ଏଇ 1 ମିଟର ତଳକୁ ପଳେଇ ଆସିବ। ଠିକ ନା ପିଲେ? ତେବେ କେତେ ହେଇଯିବ 1 ମିଲିମିଟର ସମାନ 1 ବିଭକ୍ତ 1000 ମିଟର। ତେବେ ଆମେ ଲେଖିପାରିବା କି? ହଁ ଲେଖିପାରିବା। ବୁଝିହେଲା? ନେକ୍ସଟ ଦେଖିବା ପିଲେ ଶୂନ୍ୟସ୍ଥାନ ପୂରଣ କର ଗ୍ରାମରୁ କିଲୋଗ୍ରାମକୁ ପରିଣତ କରିବା। ଆମେ ଜାଣିଛୁ 1 କିଲୋଗ୍ରାମ ସମାନ କେତେ ଗ୍ରାମ ପିଲେ 1000 ଗ୍ରାମ। 1 କିଲୋଗ୍ରାମ ଯେ 1000 ଗ୍ରାମ ବା ଆମେ ତାକୁ ଲେଖିପାରିବା 1000 ଗ୍ରାମ ସମାନ ହେଉଛି 1 କିଲୋଗ୍ରାମ। ତେବେ 1 ଗ୍ରାମ ଯେ କେତେ ହେବ ନା ଏଇ 1000ଟା ୟାର ତଳକୁ ପଳେଇବ 1 ବିଭକ୍ତ 1000 ଗ୍ରାମ କିଲୋଗ୍ରାମ। ବୁଝିହେଲା? ଏବେ ମାଗିଛି ଆମକୁ 465 ଗ୍ରାମ। 465 ଗ୍ରାମ ଯେ କେତେ କିଲୋଗ୍ରାମ? ନା ଆମେ କ'ଣ କରିବା 1 ବିଭକ୍ତ 1000ରେ 465 ଗୁଣନ କରିଦେବା। କେତେ ହେଇଯିବ ତେବେ 465 ବିଭକ୍ତ 1000 କେତେ ଆସିବ 0.456। ତାମାନେ ଏଇଠୁ ଜାଣିଲେ ଆମେ ଦଶମିକ ପରେ 3ଟି ସଂଖ୍ୟା ଆମେ ରଖିବା। ଦଶମିକ ପରେ 3ଟି ସଂଖ୍ୟା ରଖିବା। ତେବେ ଏଇଟା କେତେ ହେଇଯିବ ପିଲେ 0.068। ଦଶମିକ ପରେ 3ଟି ସଂଖ୍ୟା ରଖିବି। ଏଇଟା କେତେ ହେବ ପିଲେ 1.560। ଏଇଟା ହେଇଯିବ 0.704। ଏଇଟା ହେବ 560 ଗ୍ରାମ। ଏଇଟା ଆସିବ 2500 ଗ୍ରାମ। ବୁଝିଗଲା ପିଲେ? ନେକ୍ସଟ ଦେଖିବା ତେବେ। ନେକ୍ସଟ କହିଛି ପିଲେ ଟଙ୍କାକୁ ପଇସାରେ ରୂପାନ୍ତର କର କିମ୍ବା ପଇସାକୁ ଟଙ୍କାରେ ରୂପାନ୍ତର କର। ମନେ ରଖ ପିଲାମାନେ ଯେତେବେଳେ ବି ଆମକୁ ଟଙ୍କାରୁ ପଇସାକୁ ରୂପାନ୍ତରିତ କରିବା ପାଇଁ କହିଥିବ ଆମେ ଗୁଣନ ସହେ କରିବା ଏବଂ ଯେତେବେଳେ ବି ପଇସାରୁ ଟଙ୍କାକୁ ରୂପାନ୍ତରିତ କରିବା ପାଇଁ କହିଥିବ ଆମେ ହରଣ ସହେ କରିବା। ଯେମିତି 10 ପଇସା ସମାନ କେତେ ଟଙ୍କା ପଚାରିଛି ତା ମାନେ ପଇସାକୁ ଟଙ୍କାରେ ପରିଣତ କରିବା କ'ଣ କରିବା ଆମେ ହରଣ ସହେ କରିବା। 10 ହରଣ ସହେ କେତେ ଆସୁଛି 0 କଟି ଯାଉଛି ପିଲେ 0.1 ଆସୁଛି। ତେଣୁ 10 ପଇସା ସମାନ 0.1 ଟଙ୍କା। ସେଇଭଳିଆ ପଇସା ବାଲା ଗୁଡ଼ା ଦେଖ ପିଲେ 99 ପଇସା ଅଛି ତେଣୁ 99 ବିଭକ୍ତ 100 କେତେ ଆସିବ 0.99। ସେମିତି ଏଇଟା କେତେ ଆସିବ 250 ବିଭକ୍ତ 100 0 କଟିଗଲା ଆସିଗଲା 2.5। ତାପରେ ଦେଖ ପିଲେ ଆମେ ଟଙ୍କାକୁ ପଇସାରେ ରୂପାନ୍ତରିତ କରିବା। ଟଙ୍କାକୁ ପଇସାରେ ରୂପାନ୍ତରିତ ଯେତେବେଳେ କରୁ କ'ଣ କରୁ କହିଥିଲି ଗୁଣନ ସହେ କରୁ। ତେଣୁ ଆମେ 0.005 ଗୁଣନ 100 କରିବା। 0.005ଟାକୁ ଭଗ୍ନାଂଶରେ ଯଦି ଆମେ ପରିଣତ କରୁଛେ ଏତିକି ଆସିବ ଗୁଣନ 100। ଏଇଟା 2ଟା 0 ଏଇଟା 2ଟା 0 କଟିଯିବ। ତେବେ କେତେ ରହିଲା 5 ବିଭକ୍ତ 10। ତାକୁ ଆମେ ଦଶମିକରେ ପରିଣତ କଲେ 0.5 ଆସିବ। ତେଣୁ ଏଇଠି ଆସିଯିବ 0.5 ପଇସା। ନେକ୍ସଟ ଦେଖିବା 0.36। 0.36 ଯେ କେତେ 0.36 ଯେ ହେଉଛି ପିଲେ 36 ବିଭକ୍ତ 100। ଆଉ 36 ବିଭକ୍ତ 100ରେ ଆମେ ଯଦି 100 ଗୁଣନ କରିବା 100 କଟି ଯାଉଛି କେତେ ରହୁଛି 36। ତା ମାନେ 0.36 ଟଙ୍କା ହେଉଛି 36 ପଇସା। ଆଉ ଗୋଟେ ରହିଲା ପିଲେ 0.50 ୟାର ଅର୍ଥ 50 ବିଭକ୍ତ 100। ଏଇଠି ଆମେ 100 ଗୁଣନ କରିବା ତେବେ 100 କଟି ଯାଉଛି ତେବେ କେତେ ପଇସା ହେବ ପିଲେ 50 ପଇସା ହେବ। ବୁଝିହେଲା ନା ପିଲେ? ଗୋଟେ ଜିନିଷ ମନେ ରଖିବ ପିଲେ ମୁଁ କ'ଣ କହିଥିଲି ପୂର୍ବ କ୍ଲାସରେ ମଧ୍ୟ କହିଥିଲି ସବୁବେଳେ ଆମେ ବିନ୍ଦୁ ତଳେ ବିନ୍ଦୁକୁ ରଖିବା। ପିଲାମାନେ କେମିତି କରିବା ଦେଖ ପ୍ରଥମେ ଦେଇଛି 5.3 ପ୍ଲସ୍ 2.6 ଦେଇଛି। ଆମେ କ'ଣ କରିବା 2.6 ଏଇଠି ଲେଖିବା। କ'ଣ ପାଇଁ ଆମେ ସବୁବେଳେ ବିନ୍ଦୁ ତଳେ ବିନ୍ଦୁକୁ ଲେଖିବା। ପିଲାମାନେ ମୁଁ ଜଲ୍ଦି ଜଲ୍ଦି ଲେଖିଦେଉଛି ତୁମମାନଙ୍କ ସୁବିଧା ପାଇଁ ତାପରେ ଆମେ ଏକା ସାଙ୍ଗରେ ସବୁ ସଲ୍ଭ କରିବା ହେଲା। ପିଲାମାନେ ତେବେ ମୁଁ ପୁରା ଫ୍ଲାସ୍ର ସ୍ପିଡ଼ରେ ଲେଖିଦେଲି ନାହିଁ
ଠିକ୍ ଅଛି, ଚାଲ କରିବା ଏବେ। ଏବେ କ'ଣ କରିବା କୁହ ନା, ଯେମିତି ଆମେ ନର୍ମାଲ୍ ଯୋଗ କରୁ ସେମିତି କରିବା। ଯେମିତିକି 6 ଆଉ 3 ମିଶିଲେ କେତେ? 9, 5 ଆଉ 2 ମିଶିଲେ 7, 8 ଆଉ 0 ମିଶିଲେ ହେଇଯିବ 8, 18 ଆଉ 8 କେତେ ପିଲେ? 26। ତେବେ 26.8 ଦଶମିକକୁ ପୁଣି ସେଇ ଦଶମିକ ତଳେ ରଖିବା ଆମେ। 6 5 11ରୁ 1 ହାତକୁ ଗଲା 1, 2 1 3 1 4, 5 2 7। ପିଲାମାନେ ଏଇଗୁଡ଼ା ତ ନର୍ମାଲ୍ ଯୋଗ। ଏଇ ନର୍ମାଲ୍ ଯୋଗ ଗୁଡ଼ା କରିକି ଆମେ ଟାଇମ୍ ୱେଷ୍ଟ କରିବାନି। ସେହିପରି ମୁଁ ଆନ୍ସର୍ ଗୁଡ଼ା ଏଠି ଲେଖିଦେଉ, ତୁମେମାନେ ଭିଡ଼ିଓକୁ ପଜ୍ କର ଏବଂ ନିଜେ କରିବା ପାଇଁ ଟ୍ରାଏ କର। ଦେଇକି ଦେଖ ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ, ହେଲା। ହେଇଗଲା ନା ପିଲାମାନେ? ଦେଖ ପିଲେ, କେହି ବି ଚିଟିଂ କରିବନି। ତୁମେ ନିଜେ ନିଜେ ଆନ୍ସର୍ କର ଆଉ ଆନ୍ସର୍ ଚେକ୍ କର। ମୋତେ କମେଣ୍ଟ ବକ୍ସରେ ଜଣାଅ। ଥମ୍ସ ଅପ୍ ଚିହ୍ନ ଦିଅ ସମସ୍ତେ। ଯାହାର ଯାହାର ସବୁ ଆନ୍ସର୍ ଠିକ୍ ଅଛି ଥମ୍ସ ଅପ୍ ଚିହ୍ନ କମେଣ୍ଟ ବକ୍ସରେ ଦିଅ। ଆଗକୁ ଯିବା ପିଲେ, ଚାଲ। ସେହିପରି ପିଲେ ଏଠି ଆମକୁ କ'ଣ କରିବା ପାଇଁ କୁହାଯାଇଛି? ବିୟୋଗ ଫଳ ନିର୍ଣ୍ଣୟ କର। ସେଠି ଆମେ ଯୋଗ କଲେ, ଏଠି ଆମେ ବିୟୋଗ କରିବା। ସେମିତି ପିଲେ ମୁଁ ଫ୍ଲାସ୍ର ସ୍ପିଡ଼ରେ ଲେଖିଦେଉଛି ଫଟାଫଟ କ୍ୱେଶ୍ଚନ୍ ଗୁଡ଼ାକୁ। ଦେଖିବା। ପିଲାମାନେ ଆନ୍ସର୍ କରିବା ତ? ଚାଲ। ଯେମିତି ନର୍ମାଲ୍ ବିୟୋଗ ହୁଏ ସେମିତି ନର୍ମାଲ୍ ବିୟୋଗ ହେବ। ଏଇଠି ଦେଖ ପିଲେ, 6ରୁ 3 ଗଲେ କେତେ? 3, ଦଶମିକ ଏଠି ଆସିଲା। 5ରୁ 2 ଗଲେ 3, ସେମିତି 10ରୁ 8 ଗଲେ ହେବ 2। ଏଠି ଅଛି ପିଲେ 17, 17ରୁ 8 ଗଲେ କେତେ? 9। ସେମିତି ପିଲେ ଶୀଘ୍ର ଶୀଘ୍ର ମୁଁ କରିଦେଉଛି ଏଇଗୁଡ଼ାକ ଦେଖ। ନେକ୍ସଟ ଦେଖିବା ପିଲାମାନେ, ପେଜ୍ ନମ୍ବର 75ରେ ପିଲେ ଏଇ କ୍ୱେଶ୍ଚନଟା ଅଛି। ଦଶମିକ ସଂଖ୍ୟାର କ୍ରମଟିକୁ ଦେଖ ଏବଂ ପ୍ରତ୍ୟେକର ପଦଗୁଡ଼ିକ ମଧ୍ୟରେ ବ୍ୟବଧାନ କେତେ ଅଛି କୁହ। ବ୍ୟବଧାନ କହିଲେ ପିଲେ ଡିଫରେନ୍ସ, ମାନେ ମନେକର ପିଲେ ଅଛି 2 4 6। ମୁଁ ଯଦି କହିବି ଏଇ ଦୁଇଟି ସଂଖ୍ୟା ମଧ୍ୟରେ କେତେ ଡିଫରେନ୍ସ ଅଛି ବା କେତେ ବ୍ୟବଧାନ ଅଛି, ତୁମେ କ'ଣ କରିବ? ଏଇ ସଂଖ୍ୟାଟିରୁ ଏଇ ସଂଖ୍ୟାଟିକୁ ବିୟୋଗ କରିଦେବ। 4 - 2 = 2, ମାନେ 2 2 ବଢ଼ିଛି ଆଗକୁ, ଆମେ ଜାଣିଗଲେ 2 2 ବଢ଼ିଛି। ସେହିପରି ପିଲେ ଏଇଠି ଯଦି ମୁଁ ବାହାର କରିବି କେତେ ବଢ଼ିଛି, ମୁଁ କ'ଣ କରିବି? 6.0ରୁ 5.6କୁ ମାଇନସ୍ କରିଦେବି। ତେବେ 6.0ରୁ 5.6କୁ ମାଇନସ୍ କଲେ କେତେ ହେବ? 10ରୁ 6 ଗଲେ 4, ଏଠି ରହିଲା 5ରୁ 5 ଗଲେ 0, 0.4 ବଢ଼ିଛି। ତେଣୁ ଏଠି ଲେଖା ହେଇଛି, ଏଠାରେ ପ୍ରତ୍ୟେକ ପଦରେ 0.4 ଯୋଗ କଲେ ତାର ପର ସଂଖ୍ୟାଟି ମିଳେ। ତେବେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ପିଲାମାନେ ଲାଷ୍ଟ କେତେ ଥିଲା? 6.0। ଏଇଠି ଆମେ କେତେ ଯୋଗ କରିଦେବା? 0.4 ଯୋଗ କରିଦେବା। କେତେ ହେଇଯିବ ପିଲେ? 6.4 ହେଇଯିବ। ତାପରେ ପିଲେ ଏଠି ଆମେ ଯୋଗ କରିବା 0.4, କେତେ ହେଇଯିବ ପିଲେ? 6.8 ହେଇଯିବ। ତାପରେ ଆମେ ଏଠି ଯୋଗ କରିବା କେତେ? 0.4। ପିଲାମାନେ 0.4 0.4 ଏମିତି ଆଗକୁ ବଢ଼ି ବଢ଼ି ଯିବ। ତେବେ 0.4 ଯୋଗ କଲେ କେତେ ହେଇଯିବ? ଆସିଯିବ 2 7.2 ଆସିଯିବ। ବୁଝିଗଲା ପିଲେ? ତେବେ ପରବର୍ତ୍ତୀ ତିନୋଟି ସଂଖ୍ୟା ହେଉଛି 6.4, 6.8 ଆଉ 7.2। ବୁଝିପାରିଲ ନା ପିଲେ? ନେକ୍ସଟ ଦେଖ, ଆମେ ଏହିପରି ଅଲଗା କ୍ୱେଶ୍ଚନ୍ କରିବା। ସେମିତି କହିଛି ପିଲେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଆଉ ସେଇଟା ଜାଣିବା ପାଇଁ ପିଲେ ଆମେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବା କିମ୍ବା ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। ଯଦି ପିଲେ ଆମେ 4.5ରୁ 4.45 ମାଇନସ୍ କରିବା, ଆମେ କେମିତି ମାଇନସ୍ କରିବା? ତଳକୁ ତଳ ଲେଖିକି ମାଇନସ୍ କରିବା, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ତଳେ ଲେଖିକି ମାଇନସ୍ କରିବା। ତ କେତେ ଆସିବ? 0.05 ଆସିବ। ତା ମାନେ ପିଲେ ଆମେ ଜାଣିଲେ କେତେ ବଢ଼ୁଛି ଆଗକୁ? 0.05 ବଢ଼ୁଛି। ତେବେ ମୁଁ ଯଦି 4.5ରେ 0.05 ଯୋଗ କରିଦେବି, ତେବେ ଆଗକୁ କ'ଣ ଆସିବ? ଦେଖ ପିଲେ, ଏଇ ସବୁ ସଂଖ୍ୟା ଗୁଡ଼ା ଆସିବ। 4.5ରେ ମୁଁ ଯଦି 0.05 ଯୋଗ କରିବି, 4.55 ଆସିବ। ସେହିପରି ସେଇଠି ଯଦି ମୁଁ 0.05 ଯୋଗ କରିବି, 4.6 ଆସିବ ଏବଂ ତାର ପରବର୍ତ୍ତୀ ସଂଖ୍ୟା ଆସିବ 4.65। ବୁଝିଗଲା ପିଲେ? ସେମିତି ବି ନମ୍ବର ଦେଖ। ପ୍ରଥମେ ମୁଁ ବାହାର କରିବି କେତେ ବ୍ୟବଧାନ ଅଛି, କ'ଣ କରିବି? ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବି, ନହେଲେ ତୃତୀୟରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବି। ତେବେ ଯଦି ମୁଁ ବିୟୋଗ କରୁଛି, କେତେ ଆସିବ ବା ଡିଫରେନ୍ସ କେତେ ଆସିବ? ନା 0.5 ଆସିବ। କେତେ ପିଲେ?
0.5 ଆସିବ ଡିଫରେନ୍ସ। ତେଣୁ ପିଲାମାନେ ଆମେ କ'ଣ କରିବା, ଶେଷ ସଂଖ୍ୟା ଯେତିକି ସେଇଠି ଆମେ 0.5 ଏଡ଼୍ କରିଦେବା। କେତେ ହେଇଯିବ ପିଲେ, ନା ଏଇ ସଂଖ୍ୟା ଗୁଡ଼ା ଆସିବ। 26.75ରେ 0.5 ଏଡ଼୍ କଲେ ଆସିବ 27.25, ତାପରେ ଆସିବ 27.75 ଏବଂ ତାର ପରବର୍ତ୍ତୀ ଆସିବ 28.25। ବୁଝିଗଲା ନା ପିଲେ? ନେକ୍ସଟ ଦେଖିବା, এইটি ଆମେ କ'ଣ କରିବା, ଡିଫରେନ୍ସ ବାହାର କରିବା। ଆମେ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବା କିମ୍ବା ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। ଆମେ ଦେଖିବା ଯେ ଡିଫରେନ୍ସ କେତେ ଆସିବ ପିଲେ, 0.11 ଡିଫରେନ୍ସ ଆସିବ। ଆଉ ଯଦି ଡିଫରେନ୍ସଟା 0.11 ଆସେ ତେବେ ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେବ 10.89, 11.00 ଆଉ 11.11। ବୁଝିଗଲା ପିଲେ? ପିଲାମାନେ ମୁଁ ସବୁବେଳେ ଚେଷ୍ଟା କରୁଛି କେମିତି କମ୍ ସମୟ ମଧ୍ୟରେ ତୁମେ ବେଶୀ ଜିନିଷ ଗେନ୍ କରିପାରିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ ଯାଉଛି ହେଲା। ଆଉ ଗୋଟିଏ କଥା ହେଲା ପିଲେ, ଯଦି କିଛି ବି ଜିନିଷ ବୁଝିପାରୁନ ତୁମେ କମେଣ୍ଟ ବକ୍ସରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ତୁମେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବ। ତେବେ ପିଲେ ଡି ନମ୍ବର ଦେଖ, এইটি ପିଲେ ଡିଫରେନ୍ସ ଆସିବ କେତେ, ଆମେ ଯଦି ଦ୍ୱିତୀୟ ସଂଖ୍ୟାରୁ ପ୍ରଥମକୁ ବିୟୋଗ କରିବା କିମ୍ବା ତୃତୀୟରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା ତେବେ ଡିଫରେନ୍ସ ଆସିବ 2.5 ପିଲେ। କେତେ, 2.5। ତେବେ ଆମର ଶେଷ ସଂଖ୍ୟାରେ ଆମେ କେତେ ଏଡ଼୍ କରିଦେବା, 2.5 ଏବଂ ସେଇଟା ଏଡ଼୍ କଲେ କେତେ ଆସିବ 21.0। ସେଇଠି ଯଦି ଆମେ 2.5 ମିଶାଇ ଦେବା 23.5 ଏବଂ এইଠି ଯଦି ଆମେ ମିଶାଇ ଦେବା 2.5 ତେବେ ଆସିଯିବ 26.0। ନେକ୍ସଟ ଦେଖିବା ପିଲେ, ଦେଖ ପିଲେ এইଠି ଇ ନମ୍ବରରେ ପିଲେ ଡିଫରେନ୍ସ ଆସିବ କେତେ, 0.9। କେତେ ପିଲେ, 0.9। ତେଣୁ ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ ଆସିବ, 11.2, 12.1, 13.0। ପିଲାମାନେ ମୁଁ ଗୋଟିଏ ଗୋଟିଏ ଚକ୍ କରିକି ପୁଣି ଦେଖେଇବି କି କେମିତି ହେଉଛି। ମୁଁ ଜାଣିପାରୁଛି ପିଲେ ତୁମେମାନେ ପୂର୍ବ କ୍ଲାସ୍ ଦେଖିଛ ମାନେ ନିହାତି ତୁମେ ବୁଝିପାରିବ, ତେଣୁ ମୁଁ ପୁରା ଡିଟେଲରେ ଯାଉନି, ମୁଁ ଜାଣେ ତୁମେମାନେ କରିଦେବ। ଏଫ୍ ନମ୍ବର ଦେଖ ପିଲେ, এইଠି ଡିଫରେନ୍ସ ଆସିବ ପିଲେ ତୁମର 0.05। କେତେ, 0.05। ଯଦି ଡିଫରେନ୍ସ 0.05 ଆସେ ନେକ୍ସଟ ପଦ ଗୁଡ଼ିକ କେଉଁ କେଉଁ ଗୁଡ଼ା ହେବ, 4.85, 4.80 ଆଉ 4.75। ସେହିପରି ପିଲେ ଜି ନମ୍ବରରେ ପିଲେ ଡିଫରେନ୍ସ ଆସିବ 0.5। ଆଉ ଆମେ ଶେଷ ସଂଖ୍ୟାରେ ଯଦି 0.5 ମିଶାଇ ଦେବା ତାର ପରବର୍ତ୍ତୀ ପଦ ଗୁଡ଼ିକ ଆସିବ 10.95। এইଠି ଯଦି ଆମେ 0.5 ମିଶାଇବା 10.45, ସରି ପିଲେ 45 ଏବଂ ତାର ପରବର୍ତ୍ତୀ ହେବ 9.95। ସେପରି ପିଲେ এইଚ ନମ୍ବର ଦେଖ ତୁମେ, এইটা ପିଲେ ଡିଫରେନ୍ସ କେତେ ଆସିବ, ନା ଆମେ କ'ଣ କରିବା, ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବା କିମ୍ବା ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। କେତେ ଆସିବ ପିଲେ, 3.5 ଆସିବ। କେତେ, 3.5 ଆସିବ। ପିଲାମାନେ ଟିକେ ଲକ୍ଷ୍ୟ କର, এইଠି ବଡ଼ ସଂଖ୍ୟା ଦେଇଛି, এইଠି ସାନ ସଂଖ୍ୟା ଦେଇଛି, ତା ମାନେ ମୁଁ କହିପାରିବି -3.5 ହେବ। ଆଉ এইଠି ଆମେ -3.5 ଏଡ଼୍ କରି କରି ଯିବା। ୟାର ଅର୍ଥ ଆମେ ଏଡ଼୍ ତ କରିବାନି, କ'ଣ କରିବା, ବିୟୋଗ ହେବ। ମାନେ ପିଲେ କେତେ ଅଛି, 29.5। এইଠି କେତେ ବିୟୋଗ କରିବା, 3.5। କେତେ ହେଇଯିବ ପିଲେ, 5ରୁ 5 ଗଲେ ହେଇଯିବ 0, এইଠି ହେଇଯିବ 26। ମାନେ ତାର ପରବର୍ତ୍ତୀ ସଂଖ୍ୟା ପ୍ରଥମେ କେତେ ଆସିବ, 26 ଆସିବ, ତାପରେ ଆସିବ 22.5, ତାପରେ ଆସିବ 19। ବୁଝିପାରୁଛ ନା ପିଲେ? ପିଲାମାନେ ପେଜ ନମ୍ବର 78ରେ ତୁମର ଏଇ ପ୍ରଶ୍ନଟା ଦେଇଛି, ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପିଲାମାନେ କନସେପ୍ଟ କ୍ଲାସରେ ଯେଉଁ ମୁଁ ତୁମକୁ କହିଥିଲି 2 ସେକେଣ୍ଡ ବାଲା ଟ୍ରିକ୍ ମନେ ଅଛି ନା, ସେଇ ଟ୍ରିକ୍କୁ ୟୁଜ୍ କରିକି ଆମେ କରିବା। ପିଲାମାନେ ଯଦି ତୁମେ କନସେପ୍ଟ କ୍ଲାସ୍ ଦେଖିନ କିମ୍ବା ୟାର ପୂର୍ବ କ୍ଲାସ୍ ଦେଖିନ, ଫଟାଫଟ ଯାଇକି ଦେଖିଦିଅ, ବହୁତ ମଜା ଆସିବ। କରିବା ପିଲେ, ଚାଲ। ମୁଁ କ'ଣ କହିଥିଲି, ପ୍ରଥମେ ଉପରେ ଯାହା ଥିବ ବା ଲବରେ ଯାହା ଥିବ ତାକୁ ଆମେ ଲେଖିଦେବା। এইଠି ଅଛି 5, এইଠି ଅଛି 16, এইଠି ଅଛି 12, এইଠି ଅଛି 254। ତାପରେ ଆମେ ଦେଖିବା 1ରେ କେତୋଟି ଶୂନ ଅଛି। 1ରେ କେତୋଟି ଶୂନ ପିଲେ, 2ଟା ଶୂନ। ମାନେ ଏଠି ଆମେ 2ଟା ସଂଖ୍ୟା ବନେଇବା। ଏପଟେ ତ ଆମେ ଶୂନ ଦେଇପାରିବାନି, ତେବେ କେଉଁ ପଟେ ଦେବା, ଏଇପଟେ ଦେବା। ଏଠି 3ଟି ଶୂନ ଅଛି, ଆମେ 3ଟି ସଂଖ୍ୟା ବନେଇବା। ଏଠି ଗୋଟିଏ ଅଛି, ଏଠି ତ ଅଲରେଡ଼ି ଆମର 2ଟା ସଂଖ୍ୟା ଅଛି, ତେଣୁ ଆମେ ତାକୁ କୌଣସି ପ୍ରକାର ଚେଞ୍ଜ କରିବାନି। ତାପରେ ଦେଖିବା ଏଠି 1 ପରେ 3ଟି ଶୂନ, এইଠି 3ଟି ସଂଖ୍ୟା ଅଲରେଡ଼ି ଅଛି। ତାପରେ ପିଲେ ଦଶମିକକୁ ବସେଇବା। ଏମିତି ଜାଗାରେ ଦଶମିକକୁ ବସେଇବା ମାନେ 1ରେ ଯେତୋଟି ଶୂନ ଥିବ ଦଶମିକ ପରେ ଯେମିତି ସେତୋଟି ସଂଖ୍ୟା ରହୁଥିବ। ଯେମିତି 1ରେ ଏଠି 2ଟି ଶୂନ,
ଦଶମିକ ପରେ ଦୁଇଟି ସଂଖ୍ୟା, ଏକରେ ତିନୋଟି ଶୂନ, ଦଶମିକ ପରେ ତିନୋଟି ସଂଖ୍ୟା, ଏପଟେ କିଛି ନାହିଁ ମାନେ ପିଲେ ଶୂନ ବସେଇ ପାରିବା ଆମେ। ଏଇଠି ଦେଖ ଏକରେ କେତୋଟି ଶୂନ? ଗୋଟିଏ ଶୂନ, ତେଣୁ ଏଇଠି ବସିବ ଦଶମିକ। ତେବେ ନା ଦଶମିକ ପରେ ଗୋଟିଏ ସଂଖ୍ୟା ରହୁଛି, ତାପରେ ଏଇଠି ଏକରେ ତିନୋଟି ଶୂନ, ତେଣୁ ଏଇଠି ବସିବ। ଏଇଠି ବସିଲେ ଦଶମିକ ପରେ ତିନୋଟି ସଂଖ୍ୟା ରହୁଛି, ଆଉ ଏପଟେ ଯେହେତୁ ଫଙ୍କା ସ୍ଥାନ ଅଛି ଆମେ ଶୂନ ବସେଇ ଦେଇପାରିବା। ବୁଝିଗଲା ପିଲେ? ନେକ୍ସଟ ଦେଖିବା। 2 ନମ୍ବର କହିଛି ପିଲେ, ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ ଓ ସହସ୍ରାଂଶର ଯୋଗଫଳ ରୂପରେ ପ୍ରକାଶ କର। ପିଲାମାନେ ଏଠି ତମକୁ ଇନଡାଇରେକ୍ଟଲି କହିଛି ବିସ୍ତାରିତ ରୂପ ଲେଖ। ଆମେ ବିସ୍ତାରିତ ରୂପ କେମିତି ଲେଖୁଥିଲେ ପିଲେ? ଏଇଟା ହୁଏ ଦଶାଂଶ, ଏଇଟା ହୁଏ ଶତାଂଶ, ଏଇଟା ହୁଏ ଏକକ, ତାପରେ ଏପଟେ ଆସେ ଦଶ। ଆମେ କନସେପ୍ଟ କ୍ଲାସରେ ଭଲ ଭାବରେ ବୁଝିଥିଲେ ପିଲେ। ତେଣୁ ଆମେ ଯଦି ୟାକୁ ବିସ୍ତାରିତ ରୂପରେ ଲେଖିବା, କେମିତି ଲେଖିବା? ଏଇଟା ତ ଶୂନ, ତେଣୁ ମୁଁ ଲେଖିଦେଲି ଶୂନ ପ୍ଲସ୍ 3 ଦଶାଂଶ, 3 ଦଶାଂଶ ମାନେ ପିଲେ 3 ବିଭକ୍ତ 10, ତାପରେ ଆସେ 4 ଶତାଂଶ, 4 ଶତାଂଶ ମାନେ ପିଲେ 4 ବିଭକ୍ତ 100, ଦଶାଂଶ ମାନେ ପିଲେ ଆମେ ତଳେ 10 ଦେବା ଏବଂ ଶତାଂଶ କହିଲେ ତଳେ ଆମେ 100 ଦେବା, ସହସ୍ରାଂଶ କହିଲେ ପିଲେ ତଳେ ଆମେ କେତେ? 1000 ଦେବା। ଏତିକି କଥା ତ ଆଉ। ତେବେ ଏଇଟାକୁ କେମିତି ଲେଖିବା? ଏଇଟାର ସ୍ଥାନ ହେଉଛି 1, 1 1 ପ୍ଲସ୍ 0 ପ୍ଲସ୍ 2 ବିଭକ୍ତ ଏଇଟା କେତେ ପିଲେ? 2ର ସ୍ଥାନ କେତେ ପିଲେ? ଶତାଂଶ, ଶତାଂଶ ଯେହେତୁ ତେଣୁ ମୁଁ 100 ଦେବି। ଏଇଟା ଯେମିତି 0 ପ୍ଲସ୍ 8 ବିଭକ୍ତ କେତେ? 10। ଏଇଟା ପିଲେ କେତେ ହେବ? 0 ପ୍ଲସ୍ 3 ବିଭକ୍ତ 10 ପ୍ଲସ୍ 6 ବିଭକ୍ତ 100 ପ୍ଲସ୍ 2 ବିଭକ୍ତ 1000। ଗୋଟେ ଗୋଟେ ପିଲେ ଶୂନ ବଢ଼ି ବଢ଼ି ଯିବ। ପିଲାମାନେ ତୁମେ ଚାହିଁଲେ ଏଇ ଶୂନକୁ ହଟେଇ ଦେଇ ମଧ୍ୟ ପାରିବ। ନେକ୍ସଟ ଦେଖିବା ପିଲାମାନେ, ତଳେ ଦିଆଯାଇଥିବା ଚିତ୍ରରେ ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନ ସଂଖ୍ୟାକୁ ସୂଚିତ କରୁଛି ସେଇଗୁଡ଼ିକୁ ଲେଖ। ଏଇଠି ପିଲେ ଏଇଟାକୁ ଏ ବୋଲି ଦର୍ଶେଇଛି, ଏଇ ସ୍ଥାନକୁ ସି ବୋଲି ଦର୍ଶେଇଛି ଏବଂ ଏଇ ସ୍ଥାନଟିକୁ ବି ବୋଲି ସେ ଦର୍ଶେଇଛି। ତ ଆମକୁ ଏହି ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା ପାଇଁ ପଡ଼ିବ। ପିଲାମାନେ ମୁଁ ଗୋଟେ କନସେପ୍ଟ କହୁଛି ଦେଖ। ମନେକର ପିଲେ ଏଇଟା ଗୋଟିଏ ସଂଖ୍ୟା ରେଖା, ଏଇଠି ଅଛି 2, ଏଇଠି ଅଛି 6। ମୁଁ ଯଦି କହିବି 2 ଓ 6ର ଠିକ୍ ମଝି ବିନ୍ଦୁଟା କେଉଁଟା? ତୁମେ କ'ଣ କହିବ ପିଲେ? 4। କେମିତି ଜାଣିଲ? ନା ମୁଁ କ'ଣ କଲି? 2 ପ୍ଲସ୍ 6 କଲି ଡିଭାଇଡେଡ୍ ବାଇ 2 କଲି। ତା ମାନେ ପିଲେ 2 ଆଉ 6କୁ ମିଶେଇଲି, କେତେ ବାହାରିଲା? 8 ବାହାରିଲା। ତାକୁ ମୁଁ ସମାନ 2 ଭାଗ କରିଦେଲି, କେତେ ଆସିଲା ପିଲେ? 4। ସେମିତି ପିଲେ ଏଇ କ୍ୱେଶ୍ଚନ ଗୁଡ଼ାକୁ ମଧ୍ୟ ଆମେ ଏଇ କନସେପ୍ଟ ଆପ୍ଲାଏ କରିକି ବହୁତ ସହଜରେ ଆମେ କରିପାରିବା। କେମିତି ଦେଖ, ଏଇଠି ଦୁଇଟି ବିନ୍ଦୁ ଦେଇଛି ନା ପିଲେ, ଗୋଟିଏ ହେଉଛି 6.4 ଆଉ ଗୋଟେ ହେଉଛି 6.5। ତାର ମଝିଟା ଦେଇଛି ଏଇ ସ୍ଥାନଟି ବା ଏ କୁ ଦେଇଛି। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଯୋଗ କରିବା ଆଉ 2 ଦ୍ୱାରା ହରଣ କରିଦେବା ବା 2 ଭାଗ କରିଦେବା। ଦେଖ 6.4 ଆଉ 6.5, ତାକୁ ମୁଁ ଯୋଗ କରିବି, 5 × 9 ହେଇଗଲା, 6 6 12 ହେଇଗଲା। ୟାକୁ ଯଦି ପିଲେ ମୁଁ 2 ଭାଗ କରିବି, ପିଲାମାନେ ଦେଖୁନା ଏଇଠି ମୁଁ 90 ଲେଖିପାରିବି ନା ବା ଶୂନ ବସେଇ ପାରିବି। ତେବେ 90ର ଅଧା କେତେ ହେଇଗଲା? 45। ଆଉ 12ର ଅଧା କେତେ ହେଇଗଲା ପିଲେ? 6। ତେଣୁ ମୁଁ ପିଲେ କହିପାରିବି ଏଇଟା ହେଉଛି 6.45। କେତେ ସହଜ ଉପାୟରେ ପାଇଗଲେ ନା ପିଲେ। ସେମିତି ଦେଖ ପିଲେ 6.5 ଆଉ 6.6 ତାର ମଝିଟା ଦେଇଛି ବି। ତେଣୁ ଆମେ କ'ଣ କରିବା? 6.5 ଆଉ 6.6କୁ ଯୋଗ କରିବା, କେତେ ବାହାରିଲା ପିଲେ? 6 5 11ରୁ 1, 6 6 12 1 13। ଏଇଠି ପକେଇଦେବା ପିଲେ 10। ଆମେ ଏବେ ଦେଖିବା, ଏଇଠି ଦେଖ 10ର ଅଧା କେତେ ଆସିବ ପିଲେ? କୁହ ଦେଖିବା। 5 ଆସିବ। କିନ୍ତୁ 13ର ଅଧା କେତେ ଆସିବ? 13ର ଅଧା ଆସିବ 6.5। ଠିକ୍ ନା ପିଲେ? ତେବେ ଏଇଟା ଆସୁଛି 6.5 ଆଉ ଏଇଟା ହେଉଛି 5। ତେବେ କେତେ ଆସିଗଲା? 6.55। ତେଣୁ ମୁଁ ପିଲେ କହିପାରିବି ବି ବିନ୍ଦୁର ସ୍ଥାନାଙ୍କ କେତେ? 6.55। ତାପରେ ଦେଖିବା ପିଲେ ସି ବିନ୍ଦୁର ସ୍ଥାନାଙ୍କ। ସି ବିନ୍ଦୁଟି କେଉଁ ଦୁଇଟି ବିନ୍ଦୁ ମଝିରେ ଅଛି? 6.5 ଏବଂ 6.55। ଏଇ ଦୁଇଟାକୁ ଆମେ ଏଡ୍ କରିବା, 6.5 ଆଉ 6.55। ଏଇଠି କିଛି ନାହିଁ ମାନେ ପିଲେ ମୁଁ ଶୂନ ଦେଇପାରିବି। ଏବେ ମୁଁ ଯୋଗ କରିବି, ଏଇଠି ଆସିବ 5, ତାପରେ ଆସିବ 5 5 କେତେ? 10ରୁ 0, 6 6 12 1 13। ତେବେ ମୁଁ ଏବେ ଦେଖିବି 13.05
एपटे गोटे मु शून्य दे पारिबी एइटार मझी संख्याटा कोउटा आसीबो आमे कोन करिबा याकू आमे 2 रे हरण करिदेबा किंबा याकू समान भाग करिबा देखो पिले एइठी केते अछि देखो ना एइठी अछि 50 50 रो अधा केते पिले 25 ठीक ना नाही आउ 13 रो अधा केते 13 रो अधा होची 6.5 तेणु केते आसी गला 6.525 पूरा शॉर्ट ट्रिक पिले तुमको टोटाली डिफिकल्ट को जीवा पाई मु देबी ही नाही नेक्स्ट देखिबा पिले चलो निम्नरे दिया जाइथिबा दशमिक संख्या गुडी को अधक्रम रे सजाओ पिला माने अधक्रम कहिले कोन कॉन्सेप्ट क्लास रे कहितली कुह देखिबा अधक्रम माने होउची पिले बडरू सानो अधक्रम माने होउची बडरू सानो पिला माने तबे कुह देखिबा केउंटी बडो एइठी देखो पिले 11 अछि एइठी अछि 11 बाकी तो सब सानो अछि एई जो दुईटा मध्यरु एइटा देखिबा एठी अछि 1 एइठी अछि 10 तबे के बडो होई गला एइटा बडो तापरे के पिले 11 अछि माने एइटा बडो तापरे हमें देखिबा 1 एइठी भी 1 अछि एइठी भी 1 अछि तापरे हमें तार परवर्ती संख्या देखिबा एइठी तीनोटी संख्या अछि एइठी तीनोटी एइठी दुईटी ता माने हमें जानि गले एइटा सबटु सानो संख्या एई दीटा मध्यरु पिले एठी अछि 11 एठी अछि 101 तबे बडो किए एइटा बडो आउ एइटा तापर संख्या ता माने प्रथमे एइटा हबो तापरे एइटा तापरे एइटा तापरे एइटा एवं शेषरे हेबो 1.01 आमे देखिकी पिले कहि देई परिबा सेही परि पिले एइठी जदि मु देखिबी सबुरे देखो ना पिले 2 दशमिक अछि सबु जगह रे 2 दशमिक अछि एइठी भी 2 दशमिक सबु स्थान रे 2 दशमिक अछि तार पर संख्या गुडा को देखिकी आमे कहि देई परिबा बडो केउंटी सानो केउंटी 768 सबुटु बडो तापरे 698 तापरे 675 एही परि पिले आमे बडरू सानो लिखि परिबा सेही परि सी नंबर देखो एइटा हि जिवो पिले सबुटु बडो एइटा हि जिवो सबुटु सानो सेमिति पिले डी नंबर देखो 33.331 तापरे आसीबो 313 तापरे आसीबो 31 तापरे आसीबो पिले 133 कोन पई 133 सानो अछि काहाटु सानो अछि एइटा पिले 31 माने होउची 310 आमे एमिति भी लिखि परिबा तो 310 बडो होबो 133 ठारू आउ सबुटु सानो होबो 13 बा 130 आमे कोन करूथिले पिले जत्ते बेले अलगा अलगा दउथला आमे सबुको सेम करूथिले एइठी मु 310 करूथिली एइठी 130 करूथिली बुझि पारुछ ना पिले आमे सबु बेले चेष्टा करिबा दशमिक परे सबु संख्या को समान करिबा तापरे जदि आमे बडरू सानो सजेइबा किंबा सानरू बडो हमकु कहिथिले सानरू बडो सजेइबा तेबे आमे सहजरे करि परिबा नेक्स्ट देखो पिले 5 नंबर कहिछि पिले दिया जाइथिबा संख्या 2 4 6 एवं 8 को व्यवहार करि लेखो 30 रु निकटतम दशमिक संख्या माने पिले 30 रो पाखा पाखी दशमिक संख्या केउटा जेउटा कि 2 4 6 आउ 8 को व्यवहार करिके हितिबो पिला माने केते हेबो 28.64 हबो एइटा ही 30 रो सबुठारु पाखा पाखी संख्या माने पाखा पाखी दशमिक संख्या ठीक ना नाही पिले तापरे कहिछि पिले 100 एवं 1000 मध्यरे सर्वनिम्न दशमिक संख्या एमिति जदि पिला माने आमे देखिबा पई जिबा 100 आउ 1000 भितरे इन्फिनिटी माने असंख्य दशमिक संख्या अछि एवं सेथि मध्यरु मध्य 2 4 6 8 को मध्य व्यवहार करिकी असंख्य दशमिक संख्या अछि तेणु एइटा पिले संभव नुहे कहिबा पई जे सर्वनिम्न दशमिक संख्या केउंटी मने कर पिले मु कहिबी 2 4 6 दशमिक 8 एइटी पिले मु 0 भी बसई पारिबी 2 4 0 0 6 दशमिक 8 भी लिखि पारिबी एमिति कहि हबनी पिले सर्वनिम्न दशमिक संख्या केउंटी 6 नंबर देखिबा पिले अधिक अंक थिबा दशमिक संख्या कम अंक थिबा दशमिक संख्या ठारू बड़ हबो कि यार उत्तर पिले ना कारण अंक संख्या द्वारा आकार निर्धारित हुए नाही मने करो 1.2 अछि केतोटी अंक 1.2 पिले दुईटी अंक एपटे अछि पिले 0.9999 केतोटी अंक अछि 0 को मिसेइबा जदि 5टी अंक अछि तेबे लॉजिकली किए बड़ हवा कथा 5टी अंक थिबा वाला संख्याटी बड़ हवा कथा किंतु प्रकृତରେ बड़ किए पिले 1.2 नेक्स्ट देखो पिले कोन कहिला लिसा 0.25 किलोग्राम रो बीन्स
0.3 କିଲୋଗ୍ରାମ ଗାଜର ଏବଂ 0.5 କିଲୋଗ୍ରାମ ଆଳୁ, 0.2 କିଲୋଗ୍ରାମ କ୍ୟାପ୍ସିକମ୍, 0.05 କିଲୋଗ୍ରାମ ଅଦା କିଣିଲା। ସେ ସମୁଦାୟ ମୋଟ କେତେ ଓଜନର ଜିନିଷ କିଣିଲା? କ'ଣ କରିବା ପିଲେ? ମୋଟ କହିଛି ମାନେ ଆମେ ଯୋଗ କରିବା। କ'ଣ କ'ଣ କିଣିଲା ସିଏ? ବିନ୍ସ କିଣିଲା ପିଲେ କେତେ? ବିନ୍ସ କିଣିଲା ସେ 0.25। ତାପରେ ପିଲେ ଗାଜର, ଗାଜର କିଣିଲା ପିଲେ ସେ 0.3। ତାପରେ କିଣିଲା ଆଳୁ, ଆଳୁ କିଣିଲା ସେ 0.5। କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଖାଇଛ କିରେ ପିଲେ? କେମିତି ଲାଗେ? କ୍ୟାପ୍ସିକମ୍ କିଣିଲେ କେତେ? 0.2। ଅଦା କିଣିଲା ସେ 0.05। ପିଲାମାନେ ଦେଖିଲ ନା ମୁଁ କେମିତି ଲେଖିଲି? ସବୁବେଳେ ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁକୁ ରଖିଲି। ଏବେ ଆମେ କ'ଣ କରିବା? ସବୁଗୁଡ଼ାକୁ ଯୋଗ କରିବା। ସବୁଗୁଡ଼ାକୁ ଯୋଗ କଲେ କେତେ ହେବ? 5 ଆଉ 5 ହେଇଗଲା 10ରୁ 0, ହାତକୁ ଗଲା 1, 5 2 7, 3 10, 2 12, 1 13, 3 ଏପଟେ ଆସିଯିବ 1। ତେବେ ସେ ମୋଟ 1 କିଲୋଗ୍ରାମ 30 ଗ୍ରାମ 1 କିଲୋଗ୍ରାମ 30 ଗ୍ରାମର ଓଜନର କ'ଣ ଜିନିଷ କିଣିଲା। ବୁଝିପାରିଲ ନା ପିଲେ? ନେକ୍ସଟ ଦେଖିବା ପିଲେ, 8 ନମ୍ବର ପ୍ରଶ୍ନ ପଚାରୁଛି, ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ବା ଆମେ ଯେଉଁଟା କହୁଛେ ଡାଏରୀ, ରହିମ ପ୍ରଥମ 3 ଦିନରେ 3.79, 4.2 ଲିଟର ଏବଂ 4.5 ଲିଟର କ୍ଷୀର ଯୋଗାଇଥାଏ। ତେବେ 6 ଦିନରେ ଯଦି ସେ 25 ଲିଟର କ୍ଷୀର ଯୋଗାଏ, ତେବେ ଶେଷ 3 ଦିନରେ କେତେ କ୍ଷୀର ଯୋଗାଇଥିଲା? କ'ଣ କହୁଛି ପିଲେ? ଟୋଟାଲ ପିଲେ 6 ଦିନ ଅଛି। କେତେ ଦିନ? ଟୋଟାଲ ଅଛି ପିଲେ 6 ଦିନ। ସେଇ ଭିତରୁ ପ୍ରଥମ 3 ଦିନ ବା ପ୍ରଥମ ଦିନ ସେ ଯୋଗାଉଛି 3.79 ଲିଟର, ଦ୍ୱିତୀୟ ଦିନ ଯୋଗାଉଛି 4.2 ଲିଟର ଏବଂ ତୃତୀୟ ଦିନ ଯୋଗାଉଛି ସିଏ 4.5 ଲିଟର। ଏବଂ ସେ କହୁଛି ଟୋଟାଲ ଯେଉଁ 6 ଦିନ ଅଛି, 6 ଦିନରେ ସିଏ 25 ଲିଟର କ୍ଷୀର ଯୋଗାଏ। ତେବେ ଆମେ ପିଲେ କହିପାରିବା ଏଇ ଯେଉଁ ପ୍ରଥମ 3 ଦିନ କେତେ ଟୋଟାଲ କେତେ କ୍ଷୀର ଦିଏ? କ'ଣ କରିବା? ଯୋଗ କରିଦେବା ସବୁଗୁଡ଼ାକୁ। ଏବଂ ସେ ଦେଇଛି ଟୋଟାଲ 6 ଦିନର କ୍ଷୀର କେତେ? 25 ଲିଟର। ତେବେ ଶେଷ 3 ଦିନର କ୍ଷୀର କେତେ? ଆମେ କ'ଣ କରିବା? 6 ଦିନର କ୍ଷୀରର ପରିମାଣ ବିୟୋଗ କରିଦେବା ଆମର ଏଇଠି ଯେଉଁ ଯୋଗଫଳ ବାହାରିଲା, ସେଇଟାକୁ ଯଦି ଆମେ ବିୟୋଗ କରିଦେବା, ଆମେ ଶେଷ 3 ଦିନର କ୍ଷୀରର ପରିମାଣ ପାଇଯିବା। ଦେଖ ପିଲେ, ଗତ 3 ଦିନରେ ଡାଏରୀ ବା ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ ଯୋଗାଉଛି କେତେ? 6 ଦିନରେ ଯୋଗାଇଥିବା କ୍ଷୀର ବିୟୋଗ ପ୍ରଥମ 3 ଦିନରେ ଯୋଗାଇ ଦିଆଯାଇଥିବା କ୍ଷୀର। ତେବେ କେତେ ଆସିବ ପିଲେ? 6 ଦିନରେ କେତେ ଥିଲା? 25 ଲିଟର ଏବଂ ଯେଉଁ ପ୍ରଥମ 3 ଦିନ ଥିଲା ମୁଁ ତିନୋଟିକୁ ଯୋଗ କରିଥିଲି। କେତେ ଆସୁଛି ତେବେ ପିଲେ? 25 ଲିଟର ବିୟୋଗ ଏଇ ତିନିଟିକୁ ଯୋଗ କଲେ ଆସୁଛି 12.24 ଲିଟର। ତାକୁ ମାଇନସ୍ କଲେ କେତେ ଆସିବ ପିଲେ? 12.76 ଲିଟର। ତେବେ ଶେଷ ଦିନରେ ବା ଶେଷ 3 ଦିନରେ କେତେ ଲିଟର କ୍ଷୀର ଯୋଗାଇଥିଲା? 12.76 ଲିଟର କ୍ଷୀର ଯୋଗାଇଥିଲା। ହେଲା ପିଲେ? ନେକ୍ସଟ ଦେଖିବା, ଜାନୁଆରୀ ମାସରେ ଚିଙ୍କୁର ଓଜନ କେତେ ଥିଲା ପିଲେ? 35.75 କିଲୋଗ୍ରାମ ଏବଂ ଫେବୃଆରୀରେ କେତେ ହେଇଗଲା? 34.50। ତେବେ ପିଲେ ବଢ଼ିଲା ନା କମିଲା? ଅବଭିୟସଲି ପିଲେ ଜାଣିପାରୁଛ କମିଛି। ଏଇଠି 35 ଅଛି, ହେଇଗଲା 34, ମାନେ କମିଛି। ତେବେ କେତେ ହ୍ରାସ ହେଇଛି ବା କେତେ ପରିବର୍ତ୍ତନ ହେଇଛି? ତେବେ ଆମେ କ'ଣ କରିବା? ଆମେ ଜାଣିଛୁ ଯେତେବେଳେ ବି କୁହାଯାଇଥାଏ କେତେ ବଡ଼, କେତେ ସାନ କିମ୍ବା କେତେ ଅଧିକା, କେତେ କମ୍, ଆମେ କ'ଣ କରୁ? ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁ। ତେବେ ଏଇଠି ବଡ଼ ସଂଖ୍ୟା ହେଉଛି 35.75, ସାନ ସଂଖ୍ୟାଟି ହେଉଛି 34.50। ତେବେ ଯଦି ଆମେ ବିୟୋଗ କରିଦେବା କେତେ ଆସିବ ପିଲେ? 5, 7ରୁ 5 ଗଲେ 2, 5ରୁ 4 ଗଲା 1, ଏଇଠି ରହିଲା 0। ତା ମାନେ ପିଲେ 1.25 କିଲୋଗ୍ରାମ ହ୍ରାସ ହେଇଛି ବା କମିଛି। 10 ନମ୍ବର ଦେଖିବା ପିଲେ କ'ଣ କହିଛି? ଅନୁକ୍ରମର ପରବର୍ତ୍ତୀ 2ଟି ପଦ ଲେଖ। ପିଲାମାନେ ଏଇଟା ତ ଆମେ ଜାଣିଛୁ, ଅଲରେଡ଼ି ଆମେ ଏମିତି ପ୍ରଶ୍ନ କରିସାରିଛୁ, କିନ୍ତୁ ପିଲେ ଏଇଟା ଟିକେ ଅଲଗା ଅଛି। ଦେଖ, ଯଦି ଆମେ ପିଲେ 6.4ରୁ 5.5କୁ ବିୟୋଗ କରିବା, କେତେ ଆସିବ? ନା 0.9 ଆସିବ। କେତେ ପିଲେ? 0.9। ବା ମୁଁ କହିପାରିବି ପିଲେ 5.5ରୁ 6.4 ହେବା ପାଇଁ
ଆମେ 0.9 ମିଶେଇବା। କିନ୍ତୁ ପିଲେ ଏଇଠି ଦେଖ ନା ଏଇଟା ବଢ଼ିଛି କି? ନାଇଁ, ଏଇଟା କମିଛି। କେତେ କମିଛି ପିଲେ? 0.01 କମିଛି। ପୁଣି ଯଦି ମୁଁ ପିଲେ ଏଇଠି ଦେଖିବି ପ୍ଲସ୍ 0.9 ହେଇଛି। ଏଇଠି ଯଦି ଦେଖିବି ପୁଣି ମାଇନସ୍ 0.01 ହେଇଛି। ତା ମାନେ ପିଲେ ଥରେ ପ୍ଲସ୍ 0.9 ହେଉଛି, ଥରେ ମାଇନସ୍ 0.01 ହେଉଛି, ଥରେ ପ୍ଲସ୍ 0.9 ହେଉଛି, ଆଉ ଥରେ ମାଇନସ୍ 0.1 ହେଉଛି। ସରି ପିଲେ 0.1 ହେଉଛି। ତାପରେ ଏଇଠି କେତେ ହେବ ତେବେ? 0.9 ବଢ଼ିବ। ଏଇଠି 0.01 କମୁଛି। ଏଇଠି ପିଲେ 0.01 କମୁଛି। ଏବେ ତେବେ କ'ଣ ହେବ? 9.07। ଏଇଠୁ ପୁଣି କମିବ କେତେ? 0.01। କମିଲେ କେତେ ହେବ ପିଲେ? 9.06। ବୁଝିଗଲା ନା ପିଲେ? ନେକ୍ସଟ ଦେଖିବା 1 କିଲୋମିଟର କେତେ ମିଲିମିଟର? ଆମେ ପିଲେ ଜାଣିଛୁ 1 କିଲୋମିଟର ଯେ 1000 ମିଟର, ଠିକ୍ ନା ପିଲେ? ଏବଂ 1 ମିଟର ହେଉଛି 1000 ମିଲିମିଟର। ତେବେ ମୁଁ କହିପାରିବି 1 କିଲୋମିଟର ହେବ 1000 ଗୁଣନ 1000 ମିଲିମିଟର। ଠିକ୍ ନା ନାଇଁ ପିଲେ? ତେବେ କେତେ ହେଇଯିବ? 1ରେ 6ଟା ଶୂନ ହେଇଯିବ ପିଲେ। ଏତିକି ମିଲିମିଟର। ଜାଣିପାରିଲ ନା? 1 କିଲୋମିଟର ଯେ 1000 ମିଟର ହେଇଥିଲା। ତେବେ 1 ମିଟର ଯଦି 1000 ମିଲିମିଟର, ତେବେ ଏଇ ଦୁଇଟା ଗୁଣନ ହେଇଯିବ। 1 କିଲୋମିଟର ଯେ ଏତିକି ମିଲିମିଟର ବାହାରିବ। ବୁଝିଗଲା ନା ପିଲେ? ନେକ୍ସଟ ଦେଖିବା 12 ନମ୍ବର କ'ଣ କହିଛି ପିଲେ? ଭାରତୀୟ ରେଳବାଇ ଇ ଟିକେଟ୍ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରୀ ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ 45 ପଇସା। ମାନେ ଜଣେ ଯାତ୍ରୀଙ୍କ ପାଇଁ ବୀମାର ମୂଲ୍ୟ କେତେ ପିଲେ? 45 ପଇସା। ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହିଁଥାନ୍ତି, ତେବେ ମୋଟ ବୀମା ଦେୟ କେତେ? ଏଇଟା ପିଲେ କେଉଁ ଭଳିଆ ପ୍ରଶ୍ନ କୁହ ନା? ଗୋଟିଏ ଚକୋଲେଟ୍ର ଦାମ 5 ଟଙ୍କା, 10ଟି ଚକୋଲେଟ୍ର ଦାମ କେତେ? ଆମେ କ'ଣ କରୁ? 10 ଗୁଣନ 5 ସମାନ 50 ଟଙ୍କା କରୁ। ସେହିପରିକା ପିଲେ ଦେଖ, ଜଣେ ଯାତ୍ରୀଙ୍କ ପାଇଁ ବୀମା କେତେ ପଇସା? 45 ପଇସା। ତାକୁ ମୁଁ ଟଙ୍କାରେ ପରିଣତ କଲି। କେମିତି କଲି ପିଲେ? ପୂର୍ବ କ୍ଲାସ୍ରେ ପାର୍ଟ 1ରେ ଆମେ ଜାଣିଥିଲେ କେମିତି ପଇସାରୁ ଟଙ୍କା, ଟଙ୍କାରୁ ପଇସା ପରିଣତ କରାଯାଏ। ଯେତେବେଳେ ଆମେ ପଇସାରୁ ଟଙ୍କା କନଭର୍ଟ କରୁ, କ'ଣ କରୁ? ହରଣ 100 କରୁ। ଆଉ ଯେତେବେଳେ ଟଙ୍କାରୁ ପଇସା କନଭର୍ଟ କରୁ ଆମେ ଗୁଣନ 100 କରୁ। ମନେ ଅଛି ନା ପିଲେ? ତାପରେ କେତେ ଟଙ୍କା ହେଲା ତେବେ? 0.45 ଟଙ୍କା। 1,06,000 ଯାତ୍ରୀଙ୍କ ପାଇଁ ମୋଟ ଦେୟ। ଯେମିତି ପିଲେ ଏଠି 10ଟି ଚକୋଲେଟ୍ର ଦାମ କେମିତି ବାହାରିଲା? 10 ଗୁଣନ 5 କରିଦେଲେ। ସେମିତି ପିଲେ 1,06,000 ଯାତ୍ରୀଙ୍କ ପାଇଁ ଦେୟ କେତେ ପଡ଼ିବ? ନା 1,06,000 ଗୁଣନ 0.45 କେତେ ହେଇଗଲା ପିଲେ? 47,700 ଟଙ୍କା। ବୁଝିଗଲା ନା? କେମିତି ବାହାରିଲା ପିଲେ ଦେଖ, 1,06,000 ଗୁଣନ 0.45କୁ ପିଲେ ଆମେ ଲେଖିପାରିବା ନା? 45 ବିଭକ୍ତ 100। ଏଇଠି 2ଟା ଶୂନ, ଏଇଠି 2ଟା ଶୂନ କଟିଗଲା। ତେବେ ରହିଲା କେତେ? 1060 ଗୁଣନ 45। ଏଇଟା ଯଦି ପିଲେ ଆମେ ଗୁଣନ କରିବା କେତେ ଆସିବ? 47,700 ଟଙ୍କା। ବୁଝିଗଲା ପିଲେ? ନେକ୍ସଟ ଦେଖିବା କେଉଁଟି ବଡ଼? କେମିତି କରୁଥିଲେ ପିଲେ ଦେଖ, ପ୍ରଥମେ କହିଛି 10 ବିଭକ୍ତ 1000, ଏପଟେ କହିଛି 1 ବିଭକ୍ତ 10। ଆମେ କ'ଣ କରୁଥିଲେ? ହରକୁ ସବୁବେଳେ ସମାନ କରୁଥିଲେ। ଏଇଠି ଯଦି ହରକୁ ସମାନ କରିବି, ଆଉ କେତୋଟି ଶୂନ ଦରକାର? 2ଟା ଶୂନ ଦରକାର। ଯେହେତୁ 2ଟା ଶୂନ ତଳେ ଏଡ଼୍ କଲି, ଉପରେ ମଧ୍ୟ 2ଟି ଶୂନ ଏଡ଼୍ କରିବି। ଏବେ ଦେଖ ନା ପିଲେ କିଏ ବଡ଼? ଏଇଟା ବଡ଼ ଦେଖାହେଉଛି ନା? ତେଣୁ ଏଇଟା ବଡ଼ ହେବ। ବୁଝିଗଲା? ସେମିତି ପିଲେ ବି ନମ୍ବର କହୁଛି 1%। 1% ମାନେ କେତେ ପିଲେ? 1 ବିଭକ୍ତ 100। ଆଉ 90 ସହସ୍ରାଂଶ ମାନେ ହେଉଛି ପିଲେ 90 ବିଭକ୍ତ 1000। ସେମିତି ପିଲା ମୁଁ କ'ଣ କରିବି? ତଳେ ଥିବା ଶୂନ ଗୁଡ଼ାକୁ ସମାନ କରିବି। ଏଇଠି 3ଟି ଶୂନ ଅଛି, ତେଣୁ ଏଇଠି ଗୋଟେ, ଏଇଠି ଗୋଟେ ଶୂନ ଦେଇଦେବି। ଏବେ ଦେଖୁନା ପିଲେ କିଏ ବଡ଼? 90 ବିଭକ୍ତ 1000 ନା? ତେଣୁ ଏଇଟା ବଡ଼ ହେଇଯିବ। 90 ସହସ୍ରାଂଶ ବଡ଼ ହେବ। ସି ନମ୍ବର ପିଲେ ଦେଖ, 1 ସହସ୍ରାଂଶ। 1 ସହସ୍ରାଂଶ କହିଲେ କେତେ ପିଲେ? 1 ବିଭକ୍ତ 1000। ଆଉ 90 ଶତାଂଶ ମାନେ ପିଲେ 90 ବିଭକ୍ତ 100। ମୁଁ ଯଦି ପିଲେ ଏଇଠି ଶୂନ ଏଡ଼୍ କରିବି, ଏଇଠି ଗୋଟେ, ଏଇଠି ଗୋଟେ, ଉପରଟା କେତେ ହେଇଗଲା ପିଲେ?
900 ହେଇଗଲା, ତେଣୁ ଏଇଟା ବଡ଼ ହେଇଗଲା, ତେଣୁ ଏଇ ଚିହ୍ନଟା ବସିବ। 90% ମୋର ବଡ଼ ହେଇଯିବ। ବୁଝିଗଲା ନା ପିଲେ? 14 ନମ୍ବର ଦେଖ ପିଲେ, ନିମ୍ନଲିଖିତ ଉକ୍ତିଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। କେମିତି କରିବା ପିଲେ ଦେଖ, 87 ଏକ 5 ଦଶାଂଶ 60% ହେଲା 88.10। କେମିତି ଆସିଲା ପିଲେ ମୁଁ କହୁଛି ଦେଖ, 87 ଏକ କହିଲେ ପିଲେ କେତେ? 87। 5 ଦଶାଂଶ ମାନେ କହିଲେ କେତେ ପିଲେ? 0.5। ଠିକ୍ ନା ନାଇଁ ପିଲେ? ଏଇଠି ମୁଁ 0.0 ବି ଲେଖିପାରିବି। 60% ମାନେ ପିଲେ 0.6 କେତେ? 60। ଠିକ୍ ନା ପିଲେ? ତାକୁ ଯେତେବେଳେ ମୁଁ ଯୋଗ କରିବି, 0କୁ 0 ଆସିଲା, 6 5 11ରୁ 1, 7 1 8 ଆଉ 8, 88.10 ହେଲା ନା ପିଲେ? ସେହିପରି ମୁଁ ଯଦି କରିବି ଏବେ 12 10 12 ଦଶାଂଶ, 12 10, 12 10 ଯେ କହିଲେ ପିଲେ କେତେ? 12 10 ମାନେ ହେଉଛି 12 ଗୁଣନ 10 ମାନେ 120। ଆଉ 12 ଦଶାଂଶ ମାନେ କହିଲେ କେତେ ପିଲେ? 12 ବିଭକ୍ତ 10, 12 ବିଭକ୍ତ 10। ତେବେ କେତେ ହେଇଯିବ ପିଲେ ଏଇଟା? 12 ବିଭକ୍ତ 10ଟା କେତେ ହୁଏ ପିଲେ? 1.2। ଏଇଠି ହେବ 120.0 ଆଉ 1.2କୁ ଆମେ ଯୋଗ କରିବା, ଆସିଗଲା 2 1 2 1, ମାନେ ଆସିଗଲା ପିଲେ 121.2। ଲେଖିଦେବା ଏଠି 121.2। ବୁଝିଗଲା ନା ପିଲେ? ଏବେ ନେକ୍ସଟ ଦେଖିବା କ'ଣ କହିଛି, 10 10 10 1 10 ଦଶାଂଶ ଏବଂ 10 ଶତାଂଶ। ଦେଖ ପିଲାମାନେ, ପ୍ରଥମେ ଲେଖିବା 10 10। 10 10 ହେଉଛି 10 ଗୁଣନ 10 ସମାନ କେତେ ପିଲେ? 100, ବା 100କୁ ଲେଖିପାରିବା ଆମେ 100.0। 10 1, 10 1 ଯେ କେତେ ପିଲେ? 10 ଗୁଣନ 1 ସମାନ 10। କୋଉଠି ଲେଖିବା ପିଲେ? ଏଇଠି ଲେଖିବା, ବା ତାକୁ ଲେଖିପାରିବା 10.0। 10 ଦଶାଂଶ, ତାକୁ ପିଲେ ଆମେ ଲେଖିପାରିବା କେତେ? 10 ବିଭକ୍ତ 10। ଦଶାଂଶ ମାନେ କ'ଣ ପିଲେ? ଆମେ ତଳେ 10 ଦଉ, ତେଣୁ ଏଇଟା ହେଇଯିବ 1.0। ତାପରେ ପିଲେ 10 ଶତାଂଶ, 10 ବିଭକ୍ତ 100, ତାକୁ ଆମେ ଲେଖିବା 0.10। ଏଇଟାକୁ ଯଦି ଆମେ ଯୋଗ କରିବା କେତେ ଆସିବ ପିଲେ? 111.1 ଆସିବ। ତେଣୁ ଏଇଟା ମୋର ଉତ୍ତର କେତେ ହେଇଗଲା ପିଲେ? 111.1। ବୁଝିହେଲା ନା? ତାପରେ ଦେଖ ପିଲେ, ଡି ନମ୍ବର କ'ଣ କହିଛି? 25 10। 25 10 ମାନେ କେତେ ପିଲେ? 25 ଗୁଣନ 10 ମାନେ 250। ତାକୁ ମୁଁ ଲେଖିପାରିବି 250.0। 25 1, 25 1 ମାନେ କହିଲେ କେତେ ପିଲେ? 25 ଗୁଣନ 1 ମାନେ ଏଇଠି ରହିବ 25, ବା ତାକୁ ଲେଖିପାରିବି 25.0। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁକୁ ରଖିବ। 25 ଦଶାଂଶ, 25 ଦଶାଂଶ ମାନେ ପିଲେ 25 ବିଭକ୍ତ 10, ତାକୁ ମୁଁ ଲେଖିବି 2 ଏଇଠି ରହିବ 5। ଠିକ୍ ନା ପିଲେ? ଆଉ 25 ଶତାଂଶ, 25 ଶତାଂଶ ମାନେ ହେଲେ 25 ବିଭକ୍ତ 100, ତାକୁ ମୁଁ ଲେଖିବି 0.25। ତେବେ ଏଇସବୁକୁ ଯୋଗ କଲେ କେତେ ଆସିବ? 5 5 2 7, ଏଇଠି ଆସିବ 7, ଏଇଠି ଆସିବ 7, ଏଇଠି ଆସିବ 2। ତେବେ 277.75 କେତେ ଆସିଗଲା? 277.75। ବୁଝିହେଲା ନା ପିଲେ? ଏଇଟା ହେଉଛି ସବୁଠୁ ସହଜ ଉପାୟ। ନେକ୍ସଟ ଦେଖିବା 15 ନମ୍ବର କହିଛି ପିଲେ, 0ରୁ 9 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ନିମ୍ନରେ ଥିବା କୋଠରୀଗୁଡ଼ିକୁ ପୂରଣ କର, ଯାହାଦ୍ୱାରା ଯୋଗଫଳ 10.5ର ନିକଟତମ ହେବ। ପିଲେ ମୁଁ କ'ଣ ଲେଖିବି ଦେଖ, ଏଇଠି ଲେଖିବି 9 4 7 6, ଏଠି ଲେଖିବି ପିଲେ 1 0 2 5। ଏଡ୍ କରନା ଦେଖିବା କେତେ ଆସୁଛି ପିଲେ? ଏଇଟା ଆସିବ 1 0 5 ଦଶମିକ 10। ତେବେ 10.50 ହେଲା, ଆମକୁ କେତେ ଦେଇଥିଲା ପିଲେ? 10.5। ତେବେ ନିକଟତର ହେଲା ନା ପିଲେ? ଠିକ୍ ଅଛି, ନେକ୍ସଟ ଯିବା। ନିମ୍ନରେ ଦିଆଯାଇଥିବା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲାମାନେ, ଆମେ ପଢ଼ିଥିଲେ ଯେତେବେଳେ ହର ବା ତଳେ କେତେ ଥାଏ? 10 ଥାଏ କିମ୍ବା 100 ଥାଏ, 1000 ଥାଏ, ସେତେବେଳେ ଆମେ ଜାଣିଥିଲେ କେମିତି କରୁ। ତ ଏଇଟା କେମିତି କରିବା? ଆମେ ଚେଷ୍ଟା କରିବା ପିଲେ
ହରକୁ ସବୁବେଳେ 10 କିମ୍ବା 100 କିମ୍ବା 1000ରେ ପରିଣତ କରିବା ପାଇଁ। ତେବେ 2ରେ କେତେ ଗୁଣନ କଲେ 10 ହେବ? 5 ଗୁଣନ କଲେ 10 ହେବ। ତେଣୁ ମୁଁ 1ରେ ମଧ୍ୟ 5 ଗୁଣନ କରିବି। କେତେ ହେଇଗଲା ପିଲେ? 5 ବିଭକ୍ତ 10 ହେଇଗଲା। ଏବେ ତ ୟାକୁ ପାରିବି ନା ଦଶମିକରେ ପରିଣତ କରି। କେତେ ହେଇଯିବ ପିଲେ? 0.5। ଏଇଠି ପିଲେ ସେମିତି କେତେ ଗୁଣନ କରିବି? 2ରେ ଗୁଣନ କରିବି 5, ଉପରେ ମଧ୍ୟ ଗୁଣନ କରିବି 5। ପିଲେ ତଳେ ଯେତିକି ଗୁଣନ କରିବି ଉପରେ ମଧ୍ୟ ସେତିକି ଗୁଣନ କରିବି। କେତେ ଆସିଗଲା ତେବେ ପିଲେ? 3 × 5 15 ବିଭକ୍ତ 10। ଆଉ 15 ବିଭକ୍ତ 10ଟା କେତେ ଆସିବ? 1.5 ଆସିବ। ସେମିତି ପିଲେ 4କୁ ତ ମୁଁ 10ରେ ପରିଣତ କରିପାରିବି ନାହିଁ, କିନ୍ତୁ 25ରେ ପରିଣତ କରିପାରିବି। ସରି ପିଲେ 100ରେ ପରିଣତ କରିପାରିବି। ତେଣୁ ଏଠି 25 ଗୁଣନ କରିବି, ଏଇଠି ମଧ୍ୟ 25 ଗୁଣନ କରିବି। ତେବେ କେତେ ହେଇଗଲା ପିଲେ? 25 ବିଭକ୍ତ 100। ମୁଁ ଜାଣିଛି 25 ଚକ୍ 100 ହୁଏ। ତେବେ ଏଇଟା ଦଶମିକରେ ପରିଣତ କଲେ କେତେ ହେବ? 0.25। ସେମିତି ପିଲେ ଏଇଠି କେତେ ଗୁଣନ କରିବି? 25 ଗୁଣନ କରିବି। ତଳେ ଯେତିକି ଗୁଣନ କରିବି ଉପରେ ମଧ୍ୟ ସେତିକି। ତେବେ ଏଇଟା ଆସିଗଲା 25 ତିରି କେତେ ପିଲେ? 75 ବିଭକ୍ତ 100। ଏଇଟା ଆସିବ 0.75। ଇ ନମ୍ବର ପିଲେ କେତେ କହିଛି? 1.5। 5କୁ ଆମେ କେତେ ବନେଇ ପାରିବା? 10 ବନେଇ ପାରିବା। ଏଇଠି 2 ଗୁଣନ କରିବା, ଉପରେ ମଧ୍ୟ 2। କେତେ ହେଇଗଲା? 2 ବିଭକ୍ତ 10। ତାକୁ ଆମେ ଦଶମିକରେ ପରିଣତ କଲେ କେତେ ହେବ? 0.2। ଠିକ୍ ନା ପିଲେ? ପିଲାମାନେ ଏପ୍ ନମ୍ବର ଯେଉଁଟା ଦେଇଛି ଏଇଟା ମୁଁ ତୁମ ପାଇଁ ଛାଡ଼ୁଛି। ତୁମେମାନେ ମୋତେ କମେଣ୍ଟ କରିକି ଜଣାଅ। ନିହାତି ଜଣେଇବ ପିଲେ, କ'ଣ ପାଇଁ ନା ମୁଁ ଜାଣିପାରିବି ତୁମେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛ ଏବଂ ସବୁକିଛି ବୁଝିଯାଇଛ। ତେବେ ପିଲାମାନେ ଆଜି ଆମେ ଏହି ଅଧ୍ୟାୟର ସବୁଯାକ ପ୍ରଶ୍ନ ଶେଷ କଲେ। ଆଶା କରୁଛି ପିଲେ ଦଶମିକ ବା ଏଇ ଯେଉଁ ବିନ୍ଦୁର କମାଲ ଧମାଲ ଆମେ ସବୁ କଲେ ତୁମ ମୁଣ୍ଡ ଭିତରେ ପୁରା ପଶିଯାଇଛି। ଯଦି ଭିଡ଼ିଓଟି ତୁମକୁ ସାହାଯ୍ୟ କରିଥାଏ ତେବେ ଲାଇକ୍ଟିଏ କରିଦେବ। ତୁମର ଗୋଟିଏ ଲାଇକ୍ ମୋତେ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ଉତ୍ସାହିତ କରେ। ପିଲାମାନେ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଜି ପାଇଁ ତେବେ ଏତିକି ଥାଉ। ପୁଣି ଦେଖା ହେବ ଏକ ନୂଆ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାଉ ଏବଂ ମନ ଦେଇ ପଢ଼ୁଥାଉ। ଜୟ ଜଗନ୍ନାଥ।